नमस्कार दर्शक बंधु, भाग्य लाइव रो एक फ्रेश एपिसोड को आपण मन को स्वागत। आपण माने जानिछंती कि ज्योतिष शास्त्र रो मत अनुसार कहा जाए कि अतीत वर्तमान और भविष्य सबकिछ निर्भर करिथाय आम भाग्य उपरे। आउ आम भाग्य सदा सर्वदा निर्भर करिथाय 12 गोटी राशि एवं 27 गोटी नक्षत्र उपरे। तेबे दर्शक बंधु, ग्रह संबंधी जदि आपणकर किछि भी असुविधा थाए तेबे एबे ही फोन उठांतु आउ स्क्रीन रे डिस्प्ले होथिबा नंबर रे आमको कॉल करंतु। एसबु विषय में सविशेष आलोचना करने वर्तमान आम गहन में उपस्थित अच्छा ज्योतिर्विद डॉक्टर भवानी शंकर महापात्र। सर नमस्कार, कार्यक्रम को आपको बहुत बहुत स्वागत। नमस्कार, जय जगन्नाथ। आज्ञा, कार्यक्रम आरंभ करने पूर्व गोटे कल नहीं जावा निश्चय। आज्ञा, हेलो हेलो, नमस्कार, किए कौट कौ? नमस्कार सर, नमस्कार। नमस्ते, किए कौट कौन? क्या विषय में कौन जाना चाहते? गंजाम। कौन जानिया पें चाहुंचंती? मोर मैरिज केबे होबो, पुओ कौन करथु, कोलाने कौन काम करथु, से बिषयरे आउ जॉब करछि, टिके घर रु दूर रे अछि, ट्रांसफर होबो कि नाही, से बिरा बिषयरे के जाने पें चाहुंथि। आज्ञा, ठीक अछि मैम, आपण सारंग सहित सीधा सळ के बिषयरे आलोचना रखंतु। जय जगन्नाथ। हेलो, कल्याण वस्तु, दीर्घजीवी हव। आपणकर जो डेट ऑफ बर्थ देले से डेट ऑफ बर्थ अनुसार देखिबा पूर्वाषाढ़ नक्षत्र धनु राशि 20/9 एवं धनु लग्न। ठीक अच्छे? हाँ सर, ठीक अच्छे। आज्ञा, धनु लग्न रे जन्मग्रहण करिसंती। वर्तमान प्रश्न होची जे विवाह मोर केबे हबो, तापर द्वितीय प्रश्न अछि विवाह केउ दिगरे हबो, वैवाहिक जीवन किपरि कटिबो, एवं मोर वर्तमान आपण जॉब करचंती जे जॉब रे ट्रांसफर हबो कि नाही, एति कहूची प्रश्न। जातक रे कर्मेश कर्माधिपति होचंती जातक रे, जेतु धनु लग्न कर्माधिपति होचंती बुद्ध। बुद्ध जातक रे जदि देखिबा ताले द्वादश स्थान रे रवि सहित युक्त होचंती, रवि बुद्ध द्वादश क्षेत्र रे युक्त होचंती। तेणु वर्तमान जदि आमे जन्म दशा को देखिबा ताले जन्म समय बेले शुक्र महादशा रे आपण जन्म ग्रहण करचंती, शुक्र परे रवि, रवि परे चंद्र, वर्तमान चंद्र महादशा चालीचंती। चंद्र महादशा रे अंतर्दशा हिसाब रे वर्तमान गति करचंती जातक रे। चंद्र महादशा रे बृहस्पति अंतर्दशा चालीचंती, चंद्र रे बृहस्पति 28 नवंबर 2024 पर्यंत गति करिवे, तापर 28 नवंबर 2024 पर ठारु जदि आमे देखिबा ताले चंद्र रे शनि आसीबे। जेहेतु चंद्र रे वर्तमान बृहस्पति बा गुरुंकर वर्तमान दशा चालीची, वर्तमान समय रे परिवर्तन देखा दौ नाही, तबे चंद्र रे शनि 28 नवंबर पर जो भोग हेबे 2024 मसीहा 28 तारीख नवंबर पर ठारु कर्मक्षेत्र रे परिवर्तन जोग अछि, एवं सुनिश्चित 27/5/2025 पूर्वरु 27 मई 2025 मसीहा पूर्वरु कर्मस्थान रे परिवर्तन हेबो। ए होची प्रथम प्रश्नर उत्तर। द्वितीय कथा होची विवाह। विवाह देखंतु जातक रे सप्तमेश होचंती बुद्ध, से द्वादश घरे रहिचंती, तले विवाह रे टिके विलंब होउची, मात्र वैवाहिक जीवन ओवरऑल ए जातक रे भलो रहिचि, कोनोसे असुविधा नाही। बहु समय रे अनेक जातक ज्योतिर्विद कहिबे जे मंगल दोष अछि, द्वितीय रे मंगल अछि, निश्चय मंगल दोष अछि, किंतु मंगल धनु लग्न पई धनु राशि पई जगकारक ग्रह होइतिबारु मंगल उच्चस्थ होइतिबारु एटि विशेष समस्या विवाह पर देखा दबो नाही। तेबे जदि आमे देखिबा जातक को ताले विवाह आपनकर घर ठारु दूर रे हेबो, एवं उत्तर दिग किंबा उत्तर पूर्व ईशान्य कोण रे विवाह स्थिर हेबो। जोटि विवाह हेबो घर को लागि गोटे देवालय बा मंदिर टे थिबो। विवाह केबे हेबो? विवाह रो प्रस्ताव स्थिरीकृत 2025 मसीहा जून बा जुलाई परे विवाह प्रस्ताव स्थिर हेबो। मात्र विवाह जोग 27/11/2025 रो आसंता वर्ष 27 नवंबर पर ठारु 25/5/2028 पूर्वरु 28 मई 2025 पूर्वरु ए जातक रे विवाह जोग रहिछि। तेणु आपणकर आसंता वर्ष नवंबर परे विवाह जोग रहिछि, तेणु से पर्यंत आपणको अपेक्षा करिया पई पड़िबो। मात्र कर्मक्षेत्र जहाँ कहली आपणको आसंता वर्ष मे जून पूर्वरु कर्मक्षेत्र रे परिवर्तन आसीजिबो। प्रतिकार कोण करिवे? प्रतिकार स्वरूप गोटे अनंत मूल वृक्ष, मंगलंकर वृक्ष होछि अनंत मूल, अनंत मूल वृक्ष कुंड रे लगाई चंदन सिंदूर दीप धूप भोग
एवं नैवेद्य दे किसी भोग करी आपण मंगलक ग्रहक नाम मंगलवार ठार आरंभ करी रेगुलर अनंतमूल वृक्ष पूजा करंतु देखिए जहाँ भी बाधा विघ्न रही दूरीभूत हेबो आउ एक सामान्य प्रतिकार करिवे प्रत्येक सोमवार दिन आपण अटारे गुला करी अटा को भल भाव जमी आप अटा चकुटिया समय रुटी कर समय गोला करते छोट छोट गोला करेंगे छोट छोट गोला करी प्रत्येक सोमवार दिन घर पाखे आपणकर गाड़िया किंबा पोखरी नदी जहाँ पाखे जलस्रोत अच्छी से जगह छोट छोट गोला आप पकईबे माछ बा जलचर जीव उद्देश्य देखिए जहाँ भी समस्या रही दूरीभूत हे आज्ञा बहुत बहुत धन्यवाद सर आ गोटे कल ले जीवा निश्चय हेलो हेलो मैडम नमस्कार नमस्कार के कोठो कोतले का विषय जाने पे चाहौ चंदी मनोरंजन प्रधान कोची बलांगीर निज विषय जाने चाहौ आज्ञा ठीक अछि जन्म तारीख समय और स्थान कोंतु जन्म तारीख 6 अगस्त 1997 6 अगस्त 1997 जन्म समय कोंतु संध्या 7:25 पीएम 7:30 मिनट पीएम ने 7:25 पीएम 7:25 पीएम जन्म स्थान बलांगीर अच्छा कौन जाने पे चाहौ चंदी आइया हम गवर्नमेंट चाकरी हबो किनी आ स्वास्थ्य राडी भलो रहनु ता विषय जाने आ गया ठीक है सर आपण सारन को सीधा सीधा सलो आलोचना रखंतु धन्यवाद नमस्ते कल्याण मस्तु जात को देखिबा पूर्वा फाल्गुनी नक्षत्र सिंह राशि 11/5 एवं कुंभ लग्न ठीक अछि हां ठीक अछि अच्छा कोन पढापुडी कर चंती मु एबे 2019 रु बीटेक कंप्लीट कर सालेनी हले पोजे चाकरी चालती चेष्टा कर छौ हेई पर नै अच्छा जातक जो देखिबा ताले कुंभ लग्न रे जन्म कर्मे सभा कर्मर अधिपति होचंती जातक रे मंगल मंगल जातक रे भाग्य स्थान बा 9th हाउस रे अछंती लग्न रे केतु रहीचि एवं जातक रे बृहस्पति जे कि धनेश एवं लाभेश से जातक रे निश्चस्त अछंती शनि जदि देखिबा बृहस्पति एवं शनि के मध्ये रे गृह विनिमय होईचि कारण बृहस्पति रहीचंती जातक रे शनि के घरे मकर राशि रे एवं शनि रहीचंती लग्नपति एवं द्वादशपति होई मीन राशि रे तण बृहस्पति शनि के भीतर हाउस एक्सचेंज होईचि बा गृह विनिमय होईचि जदि आमे देखिबा ताहले मु जतिको देखुची परिश्रम करचंती किंतु परिश्रम हिसाब रे फल पाउनांती बा रिजल्ट आसु नाही बा आपण को कर्म मिली पारु नाही वर्तमान समय रे जदि आमे देखिबा जन्म समय को शुक्र महादशा रे जन्म ग्रहण करचंती शुक्र परे रवि रवि परे चंद्र चंद्र परे मंगल मंगल परे वर्तमान राहु महादशा चालीचंती 21 जनवरी 2040 पर्यंत राहु 2040 पर्यंत राहु महादशा जातक रे चलिबे वर्तमान राहु महादशा रे अंतर्दशा हिसाब रे जो देखिबा राहु रे वर्तमान राहु चली चंती 3 अक्टूबर 2024 पर ठारु राहु रे बृहस्पति आरंभ हेबे राहु रे बृहस्पति 3/10/2024 ठारु 26 फरवरी 2027 पर्यंत गति करिवे ये जो राहु रे बृहस्पति चलिए जदि राहु रे बृहस्पति चलिए आम कहू गुरुचंडाल दशा राहु रे बृहस्पति नकारात्मक फल दिखती तथापि जेहेतु जातक शनि रही आपणकर मीन राशि बृहस्पति राशि तेणु निश्चय राहु रे बृहस्पति ये गोटे पॉजिटिव फल प्रदान कर राहु रे बृहस्पति समय कर्म प्राप्ति सुनिश्चित करेंगे एवं ए जातक खाली कर्म पाइबे नुह कर्म क्षेत्र में आग को बहुत डेवलपमेंट अच्छी बेले बेले कह जाए विलंब कार्य सिद्धि विलंब ही पारे मात्र सफलता मिल कार्य सिद्धि आसो तेब जदि आम निर्दिष्ट भाव देवा कह के चाकरी मिल एक्जाक्टली आप कहतु ताल मुझ कह 2025 फेब्रुवारी मस 15 तारीख पर 15/2/2025 सुनिश्चित भाव 27 अक्टूबर 2025 ये 8 मास व्यवधान रहा फेब्रुवारी रु अक्टूबर 2025 या पूर्व सुनिश्चित भाव कर्म लाभ करिवे एवं कर्म घर ठारु दूर रहिबो विशेष करी घर ठारु दक्षिण बा दक्षिण पूर्व कोण रे कर्म हेबो किंबा ओडिसा रो दक्षिण दक्षिण पूर्व अर्थात आपणकर हैदराबाद बेंगलोर किंबा आपणकर पुणे रे आपणकर सुनिश्चित कर्म प्राप्ति रो जोग रहिछि ओडिसा मध्यरे दक्षिण बा ओडिसा बाहरे ओडिसा रो दक्षिण रे कर्म प्राप्ति जोग रहिछि तेबे जातक रे किछिटा प्रतिकार करिवार मध्य आवश्यकता रहिछि जेतु राहु महादशा चली चंती अक्टोबर पर ठारु राहु रे पुणी बृहस्पति आरंभ होइ जिव अक्टोबर 3 रु तेन बृहस्पति एवं राहु उभयंक पई प्रतिकार करिवे कोन प्रतिकार करिवे सर्वप्रथमे
ଯେହେତୁ ରାହୁଙ୍କର ଦଶା ଚାଲିଛି, ରାହୁଙ୍କର ବୃକ୍ଷ ହେଉଛି ଶ୍ୱେତ ଚନ୍ଦନ ବୃକ୍ଷ, ଯାହାକୁ ଆମେ କହୁ ହ୍ୱାଇଟ୍ ସ୍ୟାଣ୍ଡେଲ୍, ଶ୍ୱେତ ଚନ୍ଦନ ଗଛ। ଗୋଟେ ଶ୍ୱେତ ଚନ୍ଦନ ଗଛ ମାର୍କେଟ୍ ମିଳୁଛି, ତାକୁ ଆଣିବେ, କୁଣ୍ଡରେ ଲଗାଇବେ ବା ଗାମଲାରେ ଲଗାଇବେ। ଚନ୍ଦନ ସିନ୍ଦୁର ଦୀପ ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଫୁଲ ଦେଇ ବା ଧଳା ରଙ୍ଗର ଫୁଲ ଦେଇ ରେଗୁଲାର ଆପଣ ଶ୍ୱେତ ଚନ୍ଦନ ଗଛକୁ ପୂଜା କରିବେ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ବୃହସ୍ପତିଙ୍କ ପାଇଁ କ'ଣ ପ୍ରତିକାର କରିବେ ନା, ପ୍ରତ୍ୟେକ ମାସର ଦ୍ୱାଦଶୀ ତିଥି ଶୁକ୍ଳ ପକ୍ଷ ଦ୍ୱାଦଶୀ ଆପଣଙ୍କର କ'ଣ ନା ପୂର୍ଣ୍ଣମୀ, ପୂର୍ଣ୍ଣମୀ ପୂର୍ବରୁ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ପୂର୍ବରୁ ତ୍ରୟୋଦଶୀ, ତ୍ରୟୋଦଶୀ ପୂର୍ବରୁ ଦ୍ୱାଦଶୀ। ଦ୍ୱାଦଶୀ ତିଥିରେ ଜଣେ ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ଗୃହକୁ ନିମନ୍ତ୍ରଣ କରିବେ, ଯାହାଙ୍କର ବୟସ ମୋର ଦେନ୍ 60 above ଥିଲେ ବହୁତ ଭଲ, ନହେଲେ ଆପଣଙ୍କଠୁ ମିନିମମ୍ 10 ବର୍ଷ ବଡ଼ ହୋଇଥିବେ ବୟସରେ। ସେଭଳି ବୟସ୍କ ବ୍ରାହ୍ମଣଙ୍କୁ ଘରକୁ ଡାକିବେ, ଗୌରବ୍ରାହ୍ମଣ ହେଲେ ଗୌରବର୍ଣ୍ଣର ବ୍ରାହ୍ମଣ ବହୁତ ଭଲ, ଘରକୁ ଡାକିବେ। ଘରେ ତାଙ୍କୁ ମିଠା, କ୍ଷୀରି, ଖେଚୁଡ଼ି ଆଦି କିଛି ସୁସ୍ୱାଦିତ ଖାଦ୍ୟ ବା ମିଷ୍ଟାନ୍ନ ଆଦି ଖାଦ୍ୟ ପ୍ରଦାନ କରିବେ। ଯଦି ଘରକୁ ନ ଆସୁଛନ୍ତି ତାହେଲେ ଆପଣ ମନ୍ଦିରକୁ ଯାଇ ମଧ୍ୟ କିଛି ମିଷ୍ଟାନ୍ନ ପ୍ୟାକେଟ୍ଟିଏ, ବିଶେଷ କରି ବୁନ୍ଦି ଲଡ଼ୁ, ହଳଦିଆ ଜିନିଷ ଦେବା କଥା, ଖେଚୁଡ଼ି, ବୁନ୍ଦି ଲଡ଼ୁ, ପଲଉ, ଯେଉଁଟା ହଳଦିଆ ଜିନିଷ, ତ ବୁନ୍ଦି ଲଡ଼ୁ ଦେଇଦେବେ। ଯଦି ମନ୍ଦିର ଯିବେ ଗୋଟେ ପ୍ୟାକେଟ୍ରେ 10-15 ବୁନ୍ଦି ଲଡ଼ୁ ଥିବ, ତାଙ୍କୁ ପ୍ରଦାନ କରିବେ ଏବଂ ତାଙ୍କୁ ଗୋଟେ ହଳଦିଆ ଗାମୁଛା ପ୍ରଦାନ କରିବେ। ତାଙ୍କୁ ପାଦସ୍ପର୍ଶ କରି ପ୍ରଣାମ କରିବେ, କିଛି ଦକ୍ଷିଣା ତାଙ୍କୁ ପ୍ରଦାନ କରିବେ ଏବଂ ଭଜ୍ୟ, ଭଜ୍ୟ ବୋଲି କହିଲେ ସିଧା ସଞ୍ଚା ଯାହା ଆମେ କହୁଛେ, ଚାଉଳ, ପରିବା, ଡାଲି ଯାହା ଦିଆଯାଏ ତାକୁ ଭଜ୍ୟ ଆପଣ ପ୍ରଦାନ କରିବେ ବ୍ରାହ୍ମଣଙ୍କୁ, ପାଦସ୍ପର୍ଶ କରି ପ୍ରଣାମ କରିବେ। ପ୍ରତ୍ୟେକ ମାସର ଶୁକ୍ଳ ପକ୍ଷ ଦ୍ୱାଦଶୀରେ କରିବେ, ମାତ୍ର 7-8 ଦ୍ୱାଦଶୀ କରିବେ, ଦେଖିବେ ସୁନିଶ୍ଚିତ ଭାବରେ ଆପଣଙ୍କୁ ପଜିଟିଭ୍ ଫଳ ମିଳିବ। ଏଥିରେ କୌଣସି ଅଧିକ ପଇସା ଖର୍ଚ୍ଚ ନାହିଁ, ବହୁତ ସରଳ ପ୍ରତିକାର। ଆପଣ 2 ପ୍ରତିକାର କରନ୍ତୁ, ସୁନିଶ୍ଚିତ ଭାବରେ ମୁଁ ଦାବିଦାର ସହିତ କହିବି ବା ଆପଣଙ୍କୁ ମୁଁ କହିବି, ଆପଣ କର୍ମପ୍ରାପ୍ତି ସୁନିଶ୍ଚିତ କରିବେ। ଆଜ୍ଞା ସାର୍, ବର୍ତ୍ତମାନ ଆଉ ଜଣେ କଲର୍ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କୋଉଠୁ କହୁଥିଲେ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ମ୍ୟାଡାମ, ମୁଁ ଅଶୋକ ବସ୍ତିଆ କହୁଥିଲି। ଆଜ୍ଞା, ମୁଁ ଭାଇଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି। ଠିକ ଅଛି, ଭାଇଙ୍କ ନାଁ କୁହନ୍ତୁ, ଜନ୍ମ ତାରିଖ, ସମୟ ଓ ସ୍ଥାନ। ରଶ୍ମିକାନ୍ତ ବସ୍ତିଆ। ରଶ୍ମିକାନ୍ତ ଭୁତିଆ, ଜନ୍ମ ତାରିଖ କୁହନ୍ତୁ। ଅଗଷ୍ଟ 1, 2006। ଅଗଷ୍ଟ 1, 2006। ଜନ୍ମ ସ୍ଥାନ ଆଉ ସମୟ? 12:23 PM। 12:23 PM। ଆଜ୍ଞା ଆଜ୍ଞା, ଠିକ ଅଛି। ଜନ୍ମ ସ୍ଥାନ? କଟକ। କଟକ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଭାଇଙ୍କ ବିଷୟରେ? ସେ ଏବେ ବିଟେକ୍ କରୁଛି, ଆଗକୁ ତାର ଭବିଷ୍ୟତ କେମିତି ରହିବ, ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ ଜାଣିବା ପାଇଁ ଚାହୁଁଛି। ଆଜ୍ଞା, ଠିକ ଅଛି, ଏ ବିଷୟରେ ସାରଙ୍କ ସହିତ ସିଧାସଳଖ ଆଲୋଚନା ରଖନ୍ତୁ। ହ୍ୟାଲୋ, ହ୍ୟାଲୋ, ହଁ, ତମେ କ'ଣ କରୁଛ? ତମେ ଭାଇ ବିଷୟରେ ପଚାରିବ, ତମେ କ'ଣ କରୁଛ? ମୋର ଏବେ ପିଜି କରୁଛି। ପିଜି କରୁଛ, ଇଏ ସାନ ଭାଇ ତମର? ଆଜ୍ଞା। କ'ଣ ତା ନାଁ କହିଲ? ରଶ୍ମିକାନ୍ତ। ରଶ୍ମିକାନ୍ତ, ଆଚ୍ଛା, ତାର ହଉଛି ଚିତ୍ରା ନକ୍ଷତ୍ର ତୁଳା ରାଶି ଭାଇର, 14/7 ଏବଂ ତୁଳା ଲଗ୍ନ, ଠିକ ଅଛି? ଆଜ୍ଞା। ଆଚ୍ଛା, ତୁଳା ରାଶିରେ ଭାଇ ଜନ୍ମଗ୍ରହଣ କରିଛି ଏବଂ ଜାତକ ଆମେ ଯଦି ଦେଖିବା, ଲଗ୍ନରେ ବୃହସ୍ପତି ଏବଂ ଚନ୍ଦ୍ରମା ଏକତ୍ର ଭାବେ ରହିଛନ୍ତି, ଭାଗ୍ୟ ସ୍ଥାନରେ ବୁଦ୍ଧ ଶୁକ୍ର ରହିଛନ୍ତି, କର୍ମସ୍ଥାନରେ ବା ଦଶମ ସ୍ଥାନ କର୍ମ ଜବ୍ ହାଉସ୍ରେ ରବି ଶନି ଏକାଠି ରହିଛନ୍ତି। ଭାଇ ବର୍ତ୍ତମାନ IT ବା ସଫ୍ଟୱେର୍ ରିଲେଟେଡ୍ କିଛି କୋର୍ସ କରୁଛି? ଆଜ୍ଞା ଆଜ୍ଞା। ଆଚ୍ଛା, ତା ବହୁତ ଭଲ, ଠିକ୍ ଲାଇନ୍ରେ ଯାଇଛି, କୌଣସି ଅସୁବିଧା ନାହିଁ। ଯଦି ତାର କର୍ମ ଯୋଗକୁ ଦେଖିବା ତାହେଲେ ଜାତକରୁ ଯେତିକି ମୁଁ ଦେଖୁଛି, ସେ ଭାଇ ଟିକିଏ ଉଚ୍ଚ ଆଶାବାଦୀ ଏବଂ ସ୍ପଷ୍ଟବାଦୀ, କ୍ଷଣକ୍ରୋଧୀ ଟିକିଏ ରାଗିଯାଏ ଏବଂ ତର୍କପ୍ରିୟ। ଯଦି ଥରେ ଆର୍ଗ୍ୟୁମେଣ୍ଟ କରିବ ତୁମ ସାଙ୍ଗରେ ବା ଝଗଡ଼ା କରିବ, ସେ ଜିତିଯିବ ବା ବିଭିନ୍ନ କଥା କହିକି ଆଣିକି ଥୋଇଦେବ। ଏଇଭଳିଆ ତାର ଟିକିଏ ଆର୍ଗ୍ୟୁମେଣ୍ଟ କରିକି ଛୋଟ ଛୋଟ କଥାରେ, ଆଜ୍ଞା ଆଜ୍ଞା, ହଁ, ଟିକିଏ ଆର୍ଗ୍ୟୁମେଣ୍ଟ କରିବ। ତାର ଯଦି କର୍ମଯୋଗ ଦେଖିବା ତାହେଲେ ମଙ୍ଗଳ ମହାଦଶାରେ ଭାଇ ଜନ୍ମଗ୍ରହଣ କରିଛି। ବର୍ତ୍ତମାନ ରାହୁ ମହାଦଶା ଭାଇର ଜାତକରେ ଚାଲିଛି। ରାହୁ ମହାଦଶାରେ ଅନ୍ତଦଶା ହିସାବରେ ବର୍ତ୍ତମାନ ଯଦି ଦେଖିବା, ରାହୁରେ ଚନ୍ଦ୍ର ଚାଲିଛନ୍ତି, 1/1/2024 ଆରମ୍ଭ ହୋଇଛନ୍ତି ଏବଂ 2 July 2025 ପର୍ଯ୍ୟନ୍ତ ରାହୁରେ ଚନ୍ଦ୍ର, ଦେନ୍ ରାହୁରେ ମଙ୍ଗଳ ମଧ୍ୟ ଗତି କରିବେ। ତ ଜାତକରେ ଯଦି ଦେଖିବା, ରାହୁରେ ଚନ୍ଦ୍ର ଯେହେତୁ ଚାଲିଛି ତାହେଲେ ସୁନିଶ୍ଚିତ ଭାବରେ ତାର କର୍ମଯୋଗ ରହିଛି ଏବଂ ଖୁବ୍ ଶୀଘ୍ର କର୍ମଯୋଗ ସେ ପାଇପାରିବ। ତାର ଗ୍ରହ ଦଶା ଅନୁସାରେ ସମୟ ଟିପି ରଖ, 21/8/2025 ଠାରୁ, 21 August 2025 ଠାରୁ, 14/3/2026 ପୂର୍ବରୁ, 14 March 2026 ପୂର୍ବରୁ ସେ କର୍ମପ୍ରାପ୍ତି କରିବ ଏବଂ 25 August-25 December ମଧ୍ୟରେ କର୍ମ ପାଇବାର ଆପଣଙ୍କର ଯେଉଁ ସୁଯୋଗ ବା ସ୍କୋପ୍,
95% ବା 99% ରହିଛି। ତେଣୁ 25 ବର୍ଷରେ କର୍ମଯୋଗ ମିଳିବାର ତାକୁ ଯଥେଷ୍ଟ ସମ୍ଭାବନା ରହିଛି। ଯଦି 25 ରେ ତାର କୋର୍ସ ସରିନଥିବ ବା କିଛି ଟିକେ ବାଧା ହେଲା ବା ଲେଟ୍ ହେଲା ତାହେଲେ 26 ମାର୍ଚ୍ଚ ପୂର୍ବରୁ ସୁନିଶ୍ଚିତ ସେ ପାଇପାରିବ। ଦ୍ୱିତୀୟ କଥା ହେଉଛି ତା ଜାତକରେ ମୁଁ ଯେତିକି ଦେଖୁଛି ଫରେନ୍ ଟ୍ରିପ୍ ଅଛି, ତେଣୁ ବିଦେଶ ଯାତ୍ରା ସେ କରିବ, ବିଦେଶ ରହିବ ଏବଂ ବିଦେଶରେ ମଧ୍ୟ ଭଲ କର୍ମ ସେ ପ୍ରାପ୍ତି କରିପାରିବ ବା ବିଦେଶରେ ତାର ଅପରଚୁନିଟି ବହୁତ ଭଲ ମିଳିବ। କୌଣସି ବିଶେଷ ତାର ଅସୁବିଧା ନାହିଁ, କେବଳ ସ୍ୱାସ୍ଥ୍ୟତ୍ୱକ ସମସ୍ୟା ରହିବ, ଥଣ୍ଡା ରହିବ, ଥ୍ରଟ୍ ଇନ୍ଫେକ୍ସନ୍ ରହିବ, ପେଟଜନିତ ସମସ୍ୟା ପ୍ରାୟ ସମୟ ରହିବ, ଏଇଭଳି ସ୍ୱାସ୍ଥ୍ୟଗତ ଛୋଟମୋଟ ସମସ୍ୟା ପ୍ରାୟ ସମୟରେ ଗତି କରିବ। ପ୍ରତିକାରର ଆବଶ୍ୟକତା ବର୍ତ୍ତମାନ ପାଇଁ କିଛି ନାହିଁ। ଯଦି ପାରିବେ କେବଳ ବେଲ ଗଛଟିଏ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଦୀପ ଧୂପ ଲାଲ ରଙ୍ଗର ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ, ନିଶ୍ଚୟ ଶୁଭଫଳ ମିଳିପାରିବ। ଆଜ୍ଞା ସାର୍, ଆଜି ଆମ ଭାଗ୍ୟ ଲାଇଭ୍ର ଆଲୋଚନା ଜାରି ରଖିବା, ତ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଟପିକ୍ର ନାଁଟି କହି ରଖୁଛି। ଆଜିର ଆଲୋଚନା ଅଛି ବୈବାହିକ ଜୀବନରେ ବିଚ୍ଛେଦର କାରଣ ଏବଂ ନିରାକରଣ। ତ ସାର୍, ବର୍ତ୍ତମାନ ଆମେ ବହୁ ସମୟ ଦେଖୁଛନ୍ତି କି ବିବାହର ଖୁବ୍ କମ୍ ଦିନ ଭିତରେ କଳହ ସୃଷ୍ଟି ହେଉଛି ଏବଂ ବିଚ୍ଛେଦ ହେଉଛି, ଏହାର ପ୍ରକୃତରେ କାରଣ କ'ଣ? ଗ୍ରହଙ୍କ ସ୍ଥିତି କିଭଳି ଭାବରେ ଥିଲେ ଏଭଳିଆ ଦଶା ଭୋଗିବା ପାଇଁ ପଡ଼ିଥାଏ, ସେ ବିଷୟରେ ଆଲୋଚନା ରଖିବା। ନିଶ୍ଚୟ, ବିବାହ ପରେ ବର୍ତ୍ତମାନ ଦେଖାଯାଉଛି ପ୍ରାୟ ସମୟରେ ବିଚ୍ଛେଦ ଦେଖାଯାଉଛି, ବା ବିବାହ ପରେ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅତି ସାଧାରଣ କଥାକୁ ନେଇ ଆଜିକାଲି ଦେଖାଯାଉଛି। ମନମାଳିନ୍ୟତା ସୃଷ୍ଟି ହେଉଛି, ତର୍କ ବିତର୍କ ଦେଖାଯାଉଛି, ପରସ୍ପର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆର୍ଗୁମେଣ୍ଟିକ୍ ପରିସ୍ଥିତି ଆସୁଛି, ବା ସେମାନେ ପରସ୍ପରକୁ ଆର୍ଗୁମେଣ୍ଟ କରୁଛନ୍ତି, ଛୋଟ ଛୋଟ କଥାକୁ ନେଇକରି ଝଗଡ଼ା ଲାଗୁଛନ୍ତି, କଳହ ଲାଗୁଛନ୍ତି ଏବଂ ଅନେକ ସମୟରେ କଳହର ଶେଷ ସୀମା ଅର୍ଥାତ୍ ତାଙ୍କ ଭିତରେ ତିକ୍ତତା ଏତେ ମାତ୍ରାରେ ବଢ଼ିଯାଉଛି, ତାଙ୍କୁ ବିଚ୍ଛେଦ ମଧ୍ୟ ହେଉଛି, ବିବାହ ପରେ ବିଚ୍ଛେଦ ମଧ୍ୟ ଦେଖାଯାଉଛି ବା ବିବାହ ବିଚ୍ଛେଦର ଏଇ କଳହ ବା ତର୍କ କାରଣ ହେଉଛି। ତେବେ ଜାତକକୁ ଯଦି ଆମେ ଅନୁଶୀଳନ କରିବା, ଜନ୍ମ ଜାତକକୁ ଯଦି ଆମେ ଦେଖିବା, ଲଗ୍ନର ଲଗ୍ନ ବୋଲି କହିଲେ ବ୍ୟକ୍ତି ବିଶେଷ ନିଜେ ମୁଁ ପ୍ରାୟ ଏପିସୋଡ଼ରେ କହିଛି ଆମର ଜାତକ ବିଚାର କାର୍ଯ୍ୟକ୍ରମରେ ଯେ ଲଗ୍ନ ହେଉଛି ବ୍ୟକ୍ତି ନିଜେ, ଲଗ୍ନରୁ ବ୍ୟକ୍ତିର ସ୍ୱଭାବ ଚରିତ୍ର ଏଗୁଡ଼ିକ ବିଚାର କରାଯାଏ ଏବଂ ସପ୍ତମେଶ ଯଦି ଦେଖିବା ସପ୍ତମ ସ୍ଥାନରୁ ଜୀବନସାଥୀ ବା ଜୀବନସଙ୍ଗିନୀ କଥା ବିଚାର କରାଯାଏ, ଲାଇଫ୍ ପାର୍ଟନର ହାଉସ୍ ହେଉଛି ସପ୍ତମ ସ୍ଥାନ। ତେଣୁ ସପ୍ତମ ସ୍ଥାନରେ ବସିଥିବା ଗ୍ରହ, ସପ୍ତମ ସ୍ଥାନକୁ ଦେଖୁଥିବା ଗ୍ରହ, ସପ୍ତମାଧିପତି ବା ସପ୍ତମ ଘରର ମାଲିକ ୟାକୁ କେଉଁ ଗ୍ରହମାନେ ଦେଖୁଛନ୍ତି, ସପ୍ତମାଧିପତି କେଉଁ ଜାଗାରେ ବସିଛି ତାହା ନିର୍ଣ୍ଣୟ କରେ ଗୋଟେ ସୁଖୀ ବୈବାହିକ ଜୀବନ ବା ଭଲ ବୈବାହିକ ଜୀବନ, ହ୍ୟାପି ମ୍ୟାରିଟାଲ୍ ଲାଇଫ୍ ଉପରେ। ଯଦି ସପ୍ତମେଶ ଲଗ୍ନଠାରୁ ଦ୍ୱାଦଶରେ ରହିଥାଏ, ସପ୍ତମେଶ ଲଗ୍ନ ନବମ ସ୍ଥାନ ବା 9th ହାଉସ୍ରେ ରହିଥାଏ, ସପ୍ତମେଶ ଯଦି ଜାତକରେ ଉଚ୍ଚସ୍ଥ ହୋଇଥାଏ, ସପ୍ତମେଶ ଯଦି ବୃହସ୍ପତି ସହିତ ଯୁକ୍ତ ହୋଇଥାଏ, ସପ୍ତମେଶ ଯଦି ଲଗ୍ନରେ ବା ପଞ୍ଚମରେ ବା ଆପଣଙ୍କର ଚତୁର୍ଥରେ ରହିଥାଏ, ତାହେଲେ ବୈବାହିକ ଜୀବନ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଶାସ୍ତ୍ରରେ ମଧ୍ୟ କୁହାଯାଏ ସପ୍ତମେଶ ବେର ଭାଗ୍ୟେ ସ୍ତ୍ରୀ ଭାଗ୍ୟ ଦ୍ୱାରେ ଭାବେତ୍, ସପ୍ତମାଧିପତି ଯଦି ଲଗ୍ନ ଦ୍ୱାଦଶ ବା ନବମରେ ଅଛି ତାହେଲେ ଜାଣିବେ ସେ ବ୍ୟକ୍ତିବିଶେଷର, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଏଭଳି ସ୍ଥିତି ଅଛି। ଜାତକ ନିଜେ ଦେଖିପାରିବେ ଯେଉଁମାନଙ୍କର ଅଛି ବିବାହ ପରେ ତାଙ୍କର ଯଥେଷ୍ଟ ଉନ୍ନତି, ସ୍ତ୍ରୀ ବି ଭାଗ୍ୟ ଦ୍ୱାରେ ଭାବେ, ତଥା ସ୍ତ୍ରୀଟି ଆସିବା ପରେ ବିବାହ କରିବା ପରେ ପୁରୁଷର ଉନ୍ନତି ହୋଇଥାଏ, ବା କନ୍ୟାର ଜାତକରେ ଯଦି ଥାଏ ତାହେଲେ କନ୍ୟାଟି ବିବାହ କରିବା ପରେ ତା'ର ବୈବାହିକ ଜୀବନରେ ଉନ୍ନତି ଆସିଥାଏ। ଆମେ ଏମିତି ଅନେକ ପରିବାର ଦେଖୁ, ଅନେକ ଫ୍ୟାମିଲି ଦେଖୁ, ଅନେକ କପୁଲ୍କୁ ଦେଖୁ, ଦାମ୍ପତ୍ୟ ସ୍ୱାମୀ ସ୍ତ୍ରୀଙ୍କୁ ଦେଖୁ, ଦାମ୍ପତ୍ୟ ଜୀବନରେ ବିବାହ ପରେ ହଠାତ୍ ତାଙ୍କ ପରିବାରରେ ଉନ୍ନତି ହୋଇଛି, ସ୍ୱାମୀର କର୍ମ ପୂର୍ବରୁ ନଥିଲା, ବିବାହ ପରେ ହଠାତ୍ ଜବ୍ ପାଇଛି, ବା ଜବ୍ରେ ଥିଲେ ସ୍ୱାମୀ ହଠାତ୍ ପଦୋନ୍ନତି ବା ପ୍ରମୋସନ୍ ମିଳିଛି, ତାପରେ ଜାଗା ବାଡ଼ି ଭୂମି ଇତ୍ୟାଦି କ୍ରୟ କରିଛନ୍ତି, ଘରର ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଆସିଛି ଏବଂ ସ୍ୱାମୀ ଯଥେଷ୍ଟ ଉନ୍ନତି କରିଛନ୍ତି, ତାହେଲେ ଆମେ ଜାଣିବା ସେ ସ୍ତ୍ରୀର ଜାତକ ବା ତାଙ୍କ ୱାଇଫ୍ଙ୍କ ଜାତକରେ ଗ୍ରହ ସ୍ଥିତି ବହୁତ ଭଲ ଅଛି, ବା ଗୋଟେ କନ୍ୟାର ସେଭଳି ଭାବରେ ବହୁତ ଉନ୍ନତି ହୋଇଛି ବିବାହ ପରେ। ବିବାହ ପୂର୍ବରୁ ବାପ ଘରେ ଧରନ୍ତୁ ସେତେଟା ଭଲ ନଥିଲା ବା ତା'ର ଲାଇଫ୍ରେ ଯେଉଁ ୱିଶ୍ ଗୁଡ଼ା ଥିଲା ସେ ଫୁଲଫିଲ୍ କରିପାରୁନଥିଲା, ମାତ୍ର ବିବାହ ପରେ ସ୍ୱାମୀ ସପୋର୍ଟ କଲେ, ପରିବାର ଲୋକ ସପୋର୍ଟ କଲେ, ଶାଶୁ ଶ୍ୱଶୁର ସପୋର୍ଟ କଲେ, ବିବାହ ପରେ ମଧ୍ୟ ବହୁତ ଝିଅ ଅଛନ୍ତି ହାୟର୍ ଷ୍ଟଡି କରୁଛନ୍ତି, ସ୍ୱାମୀଙ୍କ ସପୋର୍ଟରେ ପାଠ ପଢ଼ୁଛନ୍ତି ଏବଂ ଚାକିରି କରୁଛନ୍ତି, ଶାଶୁ ବାପ ଘରେ ଯେଉଁ ଲିବର୍ଟି ତାଙ୍କୁ ମିଳୁନଥିଲା, ଯେଉଁ ସ୍ୱାଧୀନତା ମିଳୁନଥିଲା, ଶାଶୁଘରେ ସେ ତାଠୁ ଅଧିକ ସ୍ୱାଧୀନତା ମିଳୁଛି ଏବଂ ସେ ଭଲରେ ତାଙ୍କ ଲାଇଫ୍କୁ ଗଢ଼ି ପାରୁଛନ୍ତି, ତାହେଲେ ନିଶ୍ଚୟ ଏ ଭାଗ୍ୟର କଥା। ତେଣୁ ଗ୍ରହ ସ୍ଥିତି ଯଦି ସେଭଳି ଥାଏ ବହୁତ ଭଲ ରହିଥାଏ। ମାତ୍ର ଯଦି ଜାତକରେ ମଙ୍ଗଳ ଦୋଷ ଥାଏ, ଯଦି ଜାତକରେ କାଳସର୍ପ ଦୋଷ ରହିଥାଏ, ଯଦି ଜାତକରେ ସପ୍ତମେଶ ନୀଚ ବା ରବି ଦ୍ୱାରା ଅସ୍ତ ଦୁର୍ବଳ ସ୍ଥିତିରେ ଥାନ୍ତି, ଏପରି ସ୍ଥିତିରେ ଦାମ୍ପତ୍ୟ ଜୀବନରେ ବିବାହ ପରେ କଳହ ଦେଖାଦେଇଥାଏ, ସାଧାରଣ କଥାକୁ ନେଇ ଅଶାନ୍ତି ମତପାର୍ଥକ୍ୟ ବରାନ୍ତର ଦେଖାଦେଇଥାଏ, ସପ୍ତମରେ ମଙ୍ଗଳ ଶନି ରହିଛନ୍ତି, ସପ୍ତମରେ ରବି ବୁଦ୍ଧ ରହିଛନ୍ତି, ସପ୍ତମେଶ ନୀଚ ଅଛି, ସପ୍ତମେଶ ପାପଗ୍ରହଙ୍କ ଦୃଷ୍ଟିରେ ଅଛି,
ତାହେଲେ ବିବାହ ପରେ ସମସ୍ୟା ନିଶ୍ଚୟ ବଢ଼ିବ। ଏହାର ସମାଧାନ କ'ଣ? ଏହାର ସମାଧାନ ହେଉଛି ବିବାହ ପୂର୍ବରୁ ଜାତକ ମେଳକ ନିହାତି କରିବା ଆବଶ୍ୟକ, ଯେଉଁଟାକି ଆଜିକା ସମୟରେ ବହୁତ ଲୋକ ଜାତକ ମେଳକ କରୁନାହାନ୍ତି। ଜାତକ ଯଦି ପ୍ରପର୍ଲି ମେଳକ କରିବେ, ଜାତକୁ ଭଲ ଭାବରେ ସୁଯାଇ ବିବାହ କରିବେ, ତାହେଲେ କେବେ ହେଲେ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି, କେବେ ହେଲେ ମଧ୍ୟ ବୈବାହିକ ଜୀବନରେ ସମସ୍ୟା ହେବ ନାହିଁ, ସୃଷ୍ଟି ହେବନି ବା ବିଚ୍ଛେଦ ହେବ, ପ୍ରଶ୍ନ ଉଠୁ ନାହିଁ। ଆଜ୍ଞା ସାର୍, ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ଗୋଟେ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ ମ୍ୟାମ୍, ନମସ୍କାର, କିଏ କୋଉଠୁ କହୁଥିଲେ, କା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ରାମ କହୁଥିଲେ। ଆଜ୍ଞା, କା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଜନ୍ମ ତାରିଖ, ସମୟ ଆଉ ସ୍ଥାନ କୁହନ୍ତୁ। 2002। ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ 7:15 ରାତି। ସନ୍ଧ୍ୟା ନା ସକାଳ? ସନ୍ଧ୍ୟା। ଆଜ୍ଞା, ଜନ୍ମ ସ୍ଥାନ କୁହନ୍ତୁ ଆଉ କ'ଣ ଜାଣିବା ପାଇଁ? ଜନ୍ମ ସ୍ଥାନ ହଉଛି ହାଁ ଆଉ ଥରେ କୁହନ୍ତୁ। ହ୍ୟାଲୋ, ଶୁଣାହଉନି। ଜନ୍ମସ୍ଥାନ କୋଉଠି? ହ୍ୟାଲୋ, ଭବାନୀପାଟଣା। ଭବାନୀପାଟଣା, ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ସାର୍, ମୁଁ ଯୁବତୀ ସାର୍ ଶିଖୁଛି, ତ କ'ଣ ହେବ କ'ଣ ନାହିଁ? ଆପଣ ଜବ୍ କରୁଛନ୍ତି? କ'ଣ ପ୍ରଶ୍ନ? ନା ନା, ଯୁବତୀ ଶିଖୁଛି ମୁଁ। ଆପଣଙ୍କ ଭଏସ୍ କ୍ଲିୟର ଶୁଣାହଉନି, ଆପଣ ବୋଧେ ଟିଭିର ଭଲ୍ୟୁମ୍ ବଢ଼େଇଛନ୍ତି, କମ୍ କରି କଥା କୁହନ୍ତୁ, ଶୁଣାଯିବ। ସାର୍, ମୁଁ ଜ୍ୟୋତିଷ ଶିଖୁଛି, ତ କ'ଣ ହେବ, ଶୀତ ହେବ କି ନା ନାହିଁ? ଜ୍ୟୋତିଷ ଶିଖୁଛ ତମେ ବର୍ତ୍ତମାନ? ସାର୍, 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 ଆଚ୍ଛା, ଭଲ ଜ୍ୟୋତିଷ ହୋଇପାରିବ କି ନାହିଁ, ବଢ଼ିଆ ପ୍ରଶ୍ନ। ଆଚ୍ଛା, ଠିକ୍ ଅଛି, ଆମେ ଜାତକ ଦେଖିବା। ବିଶାଖା ନକ୍ଷତ୍ର ତୁଳା ରାଶି ତମର 16/7, ଠିକ୍ ଅଛି। ହ୍ୟାଲୋ, ହଁ, ବୋଧହୁଏ ଫୋନ୍ କଟିଗଲା। ବିଶାଖା ନକ୍ଷତ୍ର ତୁଳା ରାଶି 16/7 ଏବଂ ଧନୁ ଲଗ୍ନ। ଜାତକ ଯଦି ଦେଖିବା, ତାହେଲେ ଜାତକରେ ଜ୍ୟୋତିଷ ଇଏ ଶିଖୁଛନ୍ତି, ଜ୍ୟୋତିଷ କରିପାରିବେ କି ନାହିଁ? ଜ୍ୟୋତିଷ ବିଦ୍ୟାର ଯଦି ଆମେ କହିବା, ଇଏ ବିସ୍ତାର ହେଉଛି ଗୋଟେ ବିରାଟ ବିସ୍ତୀର୍ଣ୍ଣ ବେଳାଭୂମି, ବା ବିସ୍ତୀର୍ଣ୍ଣ ଆମେ କହିବା ସମୁଦ୍ର ବେଳାଭୂମି। ତା ଦେହରେ ଗୋଟିଏ ବାଲିକୁ, ବା ଗୋଟେ ରେଣୁକୁ, ଗୋଟେ ବାଲିର କଣିକାକୁ 1000 ଭାଗରେ ବିଭକ୍ତ କଲେ ଯେଉଁ ଜ୍ଞାନ, ତା ମଧ୍ୟ ବହୁତ ଜାତକ ଶାସ୍ତ୍ର ଅଧ୍ୟୟନ କଲାପରେ ଜ୍ୟୋତିଶାସ୍ତ୍ର ମିଳିବା କଷ୍ଟକର। ଜ୍ୟୋତିଶାସ୍ତ୍ର ହେଉଛି ଏତେ ବ୍ୟାପକ, ତେଣୁ ଜ୍ୟୋତିଷ ଶାସ୍ତ୍ର ପାଇଁ ଯଦି ଆମେ ଦେଖିବା କେଉଁ ଗ୍ରହମାନେ ଦାୟୀ ଥାନ୍ତି, ଜ୍ୟୋତିଷ ଶାସ୍ତ୍ର ପାଇଁ ମୁଖ୍ୟତଃ ଶୁକ୍ର ହେଉଛନ୍ତି ତା'ର କାରକତ୍ୱ ଗ୍ରହ, ବୃହସ୍ପତି ହେଉଛନ୍ତି କାରକତ୍ୱ ଗ୍ରହ। ତେଣୁ ଯଦି ଜାତକରେ ଶୁକ୍ର ଆଉ ବୃହସ୍ପତି ଭଲ ସ୍ଥିତିରେ ଥାନ୍ତି, ଜଣେ ଭଲ ଜ୍ୟୋତିର୍ବିଦ ହୋଇଥାନ୍ତି, କାରଣ ବୃହସ୍ପତି ହେଉଛନ୍ତି ପ୍ରଜ୍ଞାକାରକ ଗ୍ରହ। ଆପଣଙ୍କ ପାଖରେ ଯେଉଁ ଇଣ୍ଟ୍ୟୁସନ୍ ପାୱାରଟା ଅଛି, ଆପଣଙ୍କର ଯେଉଁ ଦୂରଦୃଷ୍ଟିତା ଅଛି, ଆପଣଙ୍କର ଯେଉଁ ଦୂରଦୃଷ୍ଟି କ୍ଷମତା, ସେ ଡିପେଣ୍ଡ କରେ ବୃହସ୍ପତିଙ୍କ ଉପରେ। ଏବଂ ଶୁକ୍ର ହେଉଛନ୍ତି ଦୈତ୍ୟ ଗୁରୁ, ତେଣୁ ଶୁକ୍ରଙ୍କର ଭୂମିକା ମଧ୍ୟ ଜ୍ୟୋତିଷ ଶାସ୍ତ୍ର ହେଉଛି ଗୋଟେ ଆଇନ ସମ୍ପର୍କିତ ବିଦ୍ୟା। ଆପଣ କହିବେ ଆଇନ କ'ଣ, ତ ଓକିଲାତ ଆଇନ ସମ୍ପର୍କିତ ବିଦ୍ୟା, ଜ୍ୟୋତିଷଶାସ୍ତ୍ରଟି କେମିତି ଆଇନ ସମ୍ପର୍କିତ ବିଦ୍ୟା ହେଲା? କାରଣ ଜ୍ୟୋତିଷଶାସ୍ତ୍ର କର୍ମର ଫଳକୁ ନିର୍ଦ୍ଧାରିତ କରିଥାଏ, ଗୋଟେ ବ୍ୟକ୍ତି ବିଶେଷ କେଉଁ କର୍ମ ପୂର୍ବରୁ କରିଛି ଏବଂ ତା ଅନୁସାରେ କିଭଳି ଫଳପ୍ରାପ୍ତି କରିବ, ତାହା ଡିପେଣ୍ଡ କରେ ଜ୍ୟୋତିଷଶାସ୍ତ୍ର। ତେଣୁ ଜ୍ୟୋତିଷଶାସ୍ତ୍ର ଇଏ ମଧ୍ୟ ଗୋଟେ ଆମେ କହିବା ଶୁକ୍ରଙ୍କ ରିଲେଟେଡ୍ କଥା। ତେଣୁ ଶୁକ୍ର ଯଦି ଜାତକରେ ଭଲ ସ୍ଥିତିରେ ଥିବେ, ସେହିଭଳି ଭାବରେ ଜାତକରେ ଅଷ୍ଟମେଶ ଅଷ୍ଟମାଧିପତି, ଅଷ୍ଟମ ସ୍ଥାନଟି ହେଉଛି ଗୁପ୍ତ ବିଦ୍ୟାର ସ୍ଥାନ, ଗୁପ୍ତ ସ୍ଥାନ ଅଷ୍ଟମେଶ ଜାତକରେ ଲଗ୍ନରେ, କର୍ମରେ ବା କର୍ମ ଅର୍ଥ ଦଶମ ସ୍ଥାନରେ, ଭାଗ୍ୟ ସ୍ଥାନରେ, ପଞ୍ଚମ ସ୍ଥାନରେ ବା ଚତୁର୍ଥ ସ୍ଥାନରେ ଥିଲେ ବା ଲଗ୍ନରେ ଥିଲେ ଜଣେ ଭଲ ଜ୍ୟୋତିର୍ବିଦ ହେବାର ମଧ୍ୟ ଯୋଗ ରହିଛି। ତେବେ ଏ ଜାତକ ହେଉଛି ଧନୁଲଗ୍ନ। ଧନୁଲଗ୍ନର ଜାତକରେ ଯଦି ଆମେ ଦେଖିବା, ଶୁକ୍ର ଯେହେତୁ ଧନୁଲଗ୍ନ ବୃହସ୍ପତିଙ୍କ ଲଗ୍ନ, ତେଣୁ ବୃହସ୍ପତି ହେଉଛନ୍ତି ଦୂରଦୃଷ୍ଟି ତାର ଗ୍ରହ, ଇଣ୍ଟ୍ୟୁସନ୍ର ଗ୍ରହ, ତେଣୁ ଜ୍ୟୋତିଷଶାସ୍ତ୍ର ଜାଣିବା ପାଇଁ ଆଗ୍ରହ ଅଛି ବା ପଢ଼ି ତୁମେ ପଢ଼ାପଢ଼ି କରୁଛ, ଇଚ୍ଛା ରଖିଛ, ଏଇଟା ଭଲ କଥା, କୌଣସି ଅସୁବିଧା ନାହିଁ। ତେବେ ଜ୍ୟୋତିଷଶାସ୍ତ୍ର ପାଇଁ ଦେଖିବାକୁ ଗଲେ ବାକ୍ପଟୁ ଏବଂ ବାକ୍ସିଦ୍ଧି, ସେ ବାକ୍ସିଦ୍ଧି ହେଉଛି ମୂଳ କଥା, କଥା ଯାହା କହିଲେ ଲୋକଙ୍କୁ ଠିକ୍ ଆସିବ ବା ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାରଟା ଭଲ ରହିବ। ସେ ଦ୍ୱିତୀୟ ଅଧିପତି ହେଉଛନ୍ତି ଶନି, ସେ ବୁଦ୍ଧ ସହିତ ଯୁକ୍ତ ହୋଇଛନ୍ତି ଏବଂ ଜାତକରେ ଷଷ୍ଠ ସ୍ଥାନରେ ରହିବା ସହିତ ଅଷ୍ଟମେଶ ହେଉଛନ୍ତି ଚନ୍ଦ୍ରମା,
अष्टमेश लाभ स्थान रही शनि चंद्र भितर कौन कम्बिनेसन बर्तमान ना बा चंद्र शुक्र भितर कौन कम्बिनेसन ना मात्र गोटे कथा हूँ जेहेतु शुक्र ये अष्टम स्थान रही लग्न हूँ बृहस्पति तेना बहुत रिसर्च करा पड़ो पढ़ापढ़ी कले कि फल भविष्य को मिल पार कि बाट तुम आगे पार डिपेंड कै तुम उपर के पढ़ापढ़ी जग तुम के अध्ययन करुच बाकी सबुठ बाध कथा हूँ मंगल मिथुन बा कन्या रे ज्योतिष शास्त्र रे सेते प्रवीणता हासिल होबार समस्या सृष्टि होता है जेहेतु ये मंगल सप्तम अच्छा कम मिथुन राशि अच्छा तेणु एथिरे महारथ हासिल करिबा बा एथिरे बहुत आगू जीवा ये हूँ तो कष्टकर हो पारे तेबे तुम जिते प्रैक्टिस कर आगू से सफलता पाई सर जानवापी चाहिए कि लग्न में क्यों ग्रह संयुक्त हेले माने वैवाहिक जीवन में विशेषकर विशृंखला सृष्टि होता है से विषय जानवा हाँ सदा बेले कहुए गोटे कथा जे पति एवं पत्नी एवं विवाह जो आम कह बाह अर्थ कौन अतिवाहित करवा घरे पिता माता सहित संपर्क बापा माँ सहित संपर्क भाई भाई मध्य संपर्क भौणी भाई मध्य संपर्क ये जो संपर्क सांग सांग मध्यरे संपर्क ये गोटे संपर्क परिवार अन्य सदस्य जो संपर्क ये संपर्क गोटे निरा संपर्क एम सहित आम सारा जीवन मध्ये चली था भाई सहित भाई रक्तगत संपर्क एवं पिता पुत्र पिता तो जन्मदाता स्वयं भगवान माता मध्य प्रथम गुरु बा सी मध्य पिता माता भगवान आख्या तेनाली मनीष या प्रथम करेणु बा शिक्षा दीक्षा गुरु से प्रथम तेणु सहित संपर्क तो अटूत किंतु ता सहित बाह एम सहित संपर्क अतिवाहित होता है तेरे बह बी अर्थ हूँ विशेषण विशेष रूपे अतिवाह इतिमेव बह शास्त्र कहुए विशेष रूपे अतिवाह बी हूँ विशेषण समस्त सहित तो संपर्क आम अतिवाहित करुचे समय पर चलुचे तेरे विशेष रूप से अतिवाह अर्थात गोटे पत्नी टीए बा गोटे स्त्री टीए बा गोटे पति पत्नी मोर जो संपर्क ये विशेष संपर्क कौन ना भितर मानसिक संपर्क भल भाव परस्पर को भल पाइबा परस्पर हृदय को जाणीबा परस्पर प्रति गभीर प्रेम संपर्क रहा परस्पर मानसिक एवं शारीरिक संपर्क पति पत्नी मध्य रही था तेना विशेष संपर्क ये देखा जाए मानसिकता सहित शारीरिकता संपर्क थाए तेणु पति पत्नी संपर्क हूँ संसार गोटे सबुठ मधुर संपर्क तेणु समस्त सहित जो संपर्क मनुष्य अतिवाहित कै पिता माता भाई भौणी सहित ता अधिक संपर्क अतिवाहित करे स्वामी स्त्री संपर्क पति पत्नी संपर्क मानसिक शारीरिक उभय संपर्क तेणु परस्पर हूँ गोटे मुद्रार दुई पार्श्व जो भाई आम गोटे 500 टंका नोटा धरवा गोटे पटे आप महात्मा गांधी चित्र अच्छी अच्छी आ गोटे पटा पूरा साधा रंकाटी चलो ना से भाव में स्वामी स्त्री जो संपर्क गोटे गोटे पाखिया जड़े भल पाइब स्वामी केवल स्त्री को भल पाइब स्त्री स्वामी को भल पाइब ना स्त्री कटु कथा कह स्त्री सदा बेले स्वामी को भक्ति कर भल पाइब स्नेह देव ता सहित भल संपर्क कि स्वामी स्त्री को भल पाइब ना स्वामी व्यवहार कर्कश रही स्थित दाम्पत्य जीवन केवल केवे आगे तिष्टि पार ना दाम्पत्य जीवन वैवाहिक जीवन मूलमंत्र हूँ त्याग गीतार सुंदर भाव में भगवान कहते त्याग ही पुरुष श्रेष्ठम जी त्यागी सी हूँ श्रेष्ठ पुरुष एवं ताकि सब से समस्त आपणा कर शक्ति रखी तेणु आजिका वैवाहिक जीवन में त्यागर मूल्यबोध बहुत कमी जा त्याग करवा दरकार जमीती कि साधारण भाव आम देखू आमर जो मैंने बापा माँ से माने आम देखू जे कौन गोटे घर समस्या अच्छी दशहरा अच्छी मात्र घरे कौन समस्या अच्छी दरमा मिलना समस्या अच्छी व्यवसाय डाउन चली स्त्री टीए कहे पिला तुम ड्रेस कर दियो मोर शाढ़ी करवा आवश्यक ना मुझे करी मुझे तो कालीपूजा बेलू करी नुआ वर्ष को करी तो ये जो त्याग जे पिला आग हो जाऊ जेहेतु मोर बर्तमान स्वामी परिस्थिति भल ना शाढ़ीटा एत अनिवार्य नुह गहना अलंकारटा करवा अनिवार्य नुह निहाती आवश्यक ना अति आवश्यक ना चली सुविधा हेले करवा से कौन हुए ना स्वामी भल पाया बढ़े स्त्री टी मोर पकेट को देखुची मोर मन कथा जानूची आर्थिक स्थिति ये ना से स्वामी भल पाइबा ये कहे ना तुम्हें करदे किसी असुविधा ना स्त्री से आकट कर आद ना पैसा असुविधा अच्छे पैसा संचय करवा
ଆଗକୁ ସମୟ ହେଲେ ଭଲ ସମୟ ଆସିଲେ ବଣ୍ଡିଂଟା ଭଲ ରହିଲା, ଯୋଉଠି ସ୍ତ୍ରୀ ଜିଦି କରିବେ ତା ମୁଁ ଦଶହରାକୁ ଆଣିବାଟା ଆଣିବି, ଜବରଦସ୍ତ ଆଣିବି, ତ ସେଠି ଝଗଡା ହବ, ଅଶାନ୍ତି ହବ। ତ ଇଏ ଗୋଟେ ଛୋଟ ଏକ୍ସାମ୍ପଲ, ଏଇଟା ଛୋଟ ଉଦାହରଣ। ଏମିତି ବହୁତ କଥା ରହିଛି ଯେ ସ୍ୱାମୀ ସ୍ତ୍ରୀ ବୈବାହିକ ଜୀବନରେ ତ୍ୟାଗ ନ ରହିବ, ତ୍ୟାଗ ନ ରହିଲେ ସମ୍ପର୍କଟା କେବେ ହେଲେ ଭଲ ରହିବନି। ଆଜ୍ଞା, ବହୁତ ବିଶୃଙ୍ଖଳ ମଧ୍ୟ ସୃଷ୍ଟି ହୁଏ। ତ ଆମେ ଆଲୋଚନା ଜାରି ରଖିବା, ବର୍ତ୍ତମାନ ଗୋଟେ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ ମ୍ୟାମ୍, ନମସ୍କାର। ନମସ୍କାର, କିଏ କୋଉଠୁ କହୁଥିଲେ, କା ବିଷୟ ଜାଣିବା ପାଇଁ ଚାହୁଁଛନ୍ତି? ଆଜ୍ଞା, ମୁଁ ଅଭିଜିତ ଫ୍ରମ୍ କେନ୍ଦ୍ରାପଡ଼ା କହୁଥିଲି, ମୁଁ ମୋ ବିଷୟରେ ଜାଣିବା ଚାହୁଁଛି। ଆଜ୍ଞା, ଠିକ ଅଛି। ଜନ୍ମ ତାରିଖ, ସମୟ ଆଉ ସ୍ଥାନ କୁହନ୍ତୁ। ଜନ୍ମ ତାରିଖ ହେଲା 1 April 2000। ଏକ ଏପ୍ରିଲ 2000। ଆଜ୍ଞା ଆଜ୍ଞା, ଜନ୍ମ ସମୟ ଆଉ ସ୍ଥାନ କୁହନ୍ତୁ। ସମୟ 10:30 AM କେନ୍ଦ୍ରାପଡ଼ା ସକାଳ। ଆଜ୍ଞା, କଣ ଜାଣିବା ପାଇଁ ଚାହୁଁଛନ୍ତି? ଆକ୍ଚୁଆଲି ମୁଁ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଥିଲି, ଆଉ ବିଜନେସ ମାନେ ଜବ୍ କରିବି ସେ ବିଷୟରେ ଟିକେ ଡାଉଟ୍ ରହିଛି। ଆକ୍ଚୁଆଲି ଆପଣ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ଠିକ ଅଛି, ସାର୍ଙ୍କ ସହିତ ସିଧାସଳଖ ଆଲୋଚନା ରଖନ୍ତୁ। ଆଜ୍ଞା, ହ୍ୟାଲୋ ସାର୍, ନମସ୍କାର। କଲ୍ୟାଣ ମସ୍ତୁ, ଦୀର୍ଘଜୀବୀ ଭବ। ଜାତକୁ ଦେଖିବା, କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର 23/11 ଏବଂ ମିଥୁନ ଲଗ୍ନ। ଠିକ ଅଛି, ଆଚ୍ଛା, ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ପ୍ରଶ୍ନ କଣ ରହିଛି? କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆଚ୍ଛା, କଣ ପଢାପଢି କଣ କରିଛନ୍ତି? ଆଜ୍ଞା, ମୁଁ ବିଟେକ୍ କମ୍ପ୍ଲିଟ କରିଛି। ବିଟେକ୍ କୋଉଥିରେ? ଆଇଟିରେ ତ, ସଫ୍ଟୱେୟାରରେ। ଆଚ୍ଛା, ବର୍ତ୍ତମାନ କିଛି ଜବ୍, ବର୍ତ୍ତମାନ ସର୍ଚିଂ ଚାଲିଛି? ଆକ୍ଚୁଆଲି ଜବ୍ ଥିଲା ମୋର, ଆକ୍ଚୁଆଲି କିନ୍ତୁ ଦୁଇଟା ଜବ୍ ଥିଲା ମୋ ପାଖରେ, ଗୋଟେ କଲ୍ ସେଣ୍ଟର ବାଲା ଥିଲା, ଆଉ ଗୋଟେ ଥିଲା ମୋର ଏଲ୍ଏନ୍ରେ ହେଇଥିଲା ଗୋଟେ ଜବ୍, ମାନେ ଆଇଟି ସେକ୍ଟରରେ। କିନ୍ତୁ ମାନେ ଭୁଲ ଭାଲ ଡିସିସନ୍ ଦୁଇଟା ଜବ୍ ପଳେଇଲା ମୋ ହାତରୁ। ଆଚ୍ଛା ଆଚ୍ଛା, ତ ବର୍ତ୍ତମାନ ଆକ୍ଚୁଆଲି ବ୍ୟାଙ୍କିଂ ପାଇଁ ପ୍ରିପେୟାର କରୁଛି, କିନ୍ତୁ ପ୍ରିପେୟାର ବି ଏତେ ମନ ଲାଗୁନି। ଠିକ ଅଛି, କିଛି ବ୍ୟବସାୟ ଆଡ଼କୁ ଇଣ୍ଟରେଷ୍ଟ ହେଉଛ କି, ବିଜନେସ୍ କରିବାକୁ? ବିଜନେସ୍ ମୁଁ ଆକ୍ଚୁଆଲି ଫୁଲି ସିଓର ନାହିଁ, ଆକ୍ଚୁଆଲି କ୍ୟାରିୟରକୁ କୋଉ ଦିଗକୁ ନେଲେ ଭଲ ହବ ଆକ୍ଚୁଆଲି। ଆଚ୍ଛା, ମୁଁ ନ୍ୟୁଟ୍ରାଲ ଅଛି ପୁରା। ଆଚ୍ଛା ଠିକ ଅଛି, ତ ବୃହସ୍ପତି ମହାଦଶା ବର୍ତ୍ତମାନ ଚାଲିଛନ୍ତି ଜାତକରେ। ବୃହସ୍ପତି ମହାଦଶାରେ ବୁଦ୍ଧ ଅନ୍ତର, ବୁଦ୍ଧ ଅନ୍ତର୍ଦଶା ଚାଲିଛି ବୃହସ୍ପତିରେ ବୁଦ୍ଧ। 30 January 2024 ମସିହା ଠାରୁ ବୃହସ୍ପତି ମହାଦଶାରେ ବୁଦ୍ଧ ଅନ୍ତର୍ଦଶା ଆରମ୍ଭ ହୋଇଛନ୍ତି, ଏବଂ 7 May 2026 ପର୍ଯ୍ୟନ୍ତ, 7 May 2026 ମସିହା ପର୍ଯ୍ୟନ୍ତ ଏ ଜାତକରେ ବୃହସ୍ପତିରେ ବୁଦ୍ଧ ଜାତକରେ କଣ୍ଟିନ୍ୟୁ କରିବେ। ତେବେ ଜାତକକୁ ଯଦି ସମୀକ୍ଷା କରିବା, ତାହେଲେ ଜାତକରେ ଯେଉଁ କଥା ମୁଁ ପ୍ରଥମରେ କହିଲି ଯେ ଜାତକରେ ମିଥୁନ ଲଗ୍ନ, ବୃହସ୍ପତି ହେଉଛନ୍ତି କର୍ମେଶ, କର୍ମାଧିପତି ଗ୍ରହ, ଏବଂ ଜାତକରେ ବର୍ତ୍ତମାନ ଯଦି ଆମେ ଦେଖିବା ବୃହସ୍ପତିଙ୍କ ଦଶାରେ ବୁଦ୍ଧଙ୍କର ଅନ୍ତର୍ଦଶା, ତାପରେ କେତୁଙ୍କର ଅନ୍ତର୍ଦଶା, ତ ଜାତକରେ ମୁଁ ଯାହା ଦେଖୁଛି ଜାତକ ଏଠି କର୍ମଯୋଗ ଜାତକରେ ଭଲ ରହିଛି, ଅର୍ଥାତ୍ ଜବ୍ କରିବାର ଯୋଗ ରହିଛି, ସର୍ଭିସ୍ କରିବାର ଯୋଗ ରହିଛି, ବ୍ୟବସାୟ ଯୋଗ ନାହିଁ। ଏବଂ ପର୍ଟିକୁଲାର ଯଦି ଆମେ ଦେଖିବା, ତାହେଲେ କର୍ମ କେଉଁ ସେକ୍ଟରରେ ହେଇପାରିବ, ଏ ଜାତକରେ କର୍ମସ୍ଥାନରେ ଦଶମ ସ୍ଥାନରେ ବସିଛନ୍ତି ରବି, କର୍ମେଶ ହେଉଛନ୍ତି ବୃହସ୍ପତି, ଏବଂ ଜାତକରେ ଧନସ୍ଥାନରେ ରହିଛନ୍ତି ରାହୁ, ଏବଂ ଜାତକରେ ଯଦି ଦେଖିବା ଚନ୍ଦ୍ର, ଶୁକ୍ର, ବୁଧ ଏକାଠି ରହିଛନ୍ତି। ତେଣୁ ମୋ ମତରେ ଯଦି ଆମର ସଫ୍ଟୱେର୍ ତ ଫିଲ୍ଡରେ ତୁମେ ଯାଇଛ, ତା ସହିତ କିଛି ଆନିମେସନ୍ କିଛି କୋର୍ସ କର, ଆନିମେଟେଡ୍ ଯେଉଁ କୋର୍ସ ରହିଛି ଆନିମେସନ୍ର କୋର୍ସ କର, କାରଣ ବୁଧ ହେଉଛନ୍ତି ଆନିମେସନ୍ର ଗ୍ରହ, ଆନିମେସନ୍ର କୋର୍ସ କର, ଏଡିଟିଂର କିଛି କୋର୍ସ କର ବା ଆନିମେସନ୍ର କିଛି କୋର୍ସ କର, ସେଇଟା ତୁମ ପାଇଁ ବହୁତ ଭଲ ରହିବ। ଏବଂ ତା ସହିତ ସେଇ ସଫ୍ଟୱେର୍ ବିଭାଗରେ ମଧ୍ୟ ଯେଉଁଥିରେ ତୁମେ କୋର୍ସ କରିଛ, ସେଇଥିରେ ମଧ୍ୟ ଆଗକୁ ତୁମକୁ ଭଲ ଅପରଚୁନିଟି ଅଛି। ବ୍ୟାଙ୍କିଂ ସେକ୍ଟରରେ ବୃହସ୍ପତି ନୀଚ ଥିବାରୁ ଆଶାନୁରୂପକ ଫଳ ମିଳିବା ତୁମ ପାଇଁ କଷ୍ଟକର ହେବ, ବା ଯଦି ବି ବ୍ୟାଙ୍କିଂ ସେକ୍ଟର ତୁମେ କର୍ମ କର, ତାହେଲେ ଫ୍ୟୁଚର୍ରେ ଏଥିରେ କଣ୍ଟିନ୍ୟୁଟି କରିପାରିବ ନାହିଁ, ବା ଜବ୍ ବହୁତ ଟପ୍ ରହିବ, ବା ତୁମକୁ ବହୁତ ଟାର୍ଗେଟ୍ ଓରିଏଣ୍ଟେଡ଼୍ ହେବାକୁ ପଡ଼ିବ, ଯେଉଁଟାକି ତୁମେ ପାରିବ ନାହିଁ ତୁମ ଜାତକ ଅନୁସାରେ, କାରଣ ତୁମେ ଟିକିଏ ସୁସ୍ଥିଆ ପିଲା, ଧୀରସ୍ଥିର ପିଲା, ବେଶୀ ହେଡ଼େକ୍ ନେଇପାରନି, ବେଶୀ ରିକ୍ସ ନେଇପାରନି, ବହୁତ ଫୋର୍ସଫୁଲ୍ କିଛି କାମ କରିପାରନି, ଟିକିଏ ସୁସ୍ଥିଆ, ଟିକିଏ ଅଳସୁଆ। ତେଣୁ ସେହି ହିସାବରେ ତୁମକୁ ଆଇଟି ସେକ୍ଟରଟି ବହୁତ ଭଲ ରହିଛି। ଏବଂ ପର୍ଟିକୁଲାର ଯେଉଁ ମୁଁ କହିଲି କର୍ମଯୋଗ, ବର୍ତ୍ତମାନ କର୍ମଯୋଗ ଟିକିଏ କ୍ଷୀଣ ରହିଛି, ଦୁଃଖର ସହିତ କହିବାକୁ ପଡ଼ିବ। 2025 ମସିହା ଜୁଲାଇ ମାସ ପରେ କର୍ମଯୋଗ ଭଲ ରହିଛି, ତେଣୁ ତୁମକୁ କର୍ମ ପାଇଁ 2025 ମସିହା ଜୁଲାଇ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। 2025 ମସିହା ଜୁଲାଇରୁ 2025 ମସିହା ଡିସେମ୍ବର ମଧ୍ୟରେ ସୁନିଶ୍ଚିତ ଭାବରେ ସମୟ ଟିକେ ନୋଟ୍ କର, ଟିପି ରଖ, ଏହି ସମୟରେ 2025 ଜୁଲାଇରୁ 2025 ମସିହା ଡିସେମ୍ବର ମଧ୍ୟରେ କର୍ମପ୍ରାପ୍ତି ସୁନିଶ୍ଚିତ ଭାବରେ କରିବ। ତେଣୁ ଯେହେତୁ ପାଖାପାଖି ହେଲେ ଗୋଟିଏ ବର୍ଷ ତୁମ ପାଖରେ ସମୟ ଅଛି, ତେଣୁ ମୋ ମତରେ ତୁମେ କିଛି ଆନିମେସନ୍, ଗ୍ରାଫିକ୍ସ ଏଇ ଟାଇପ୍ର କିଛି
ତୁମେ କିଛି କୋର୍ସ କର ଯେଉଁଟା ବି ଆଇଟି ରିଲେଟେଡ୍ କୋର୍ସରେ ଯାଉଛି, ତେଣୁ ସେଇ କୋର୍ସ କର ଯେଉଁଟା ତୁମ ପାଇଁ ବହୁତ ଲାଭଦାୟକ ହେବ, ଫଳପ୍ରଦ ହେବ ଏବଂ ଭଲ ରହିବ। ଯଦି ଏମ୍ ବି ଏ ଇନ୍ ଫାଇନାନ୍ସ କରିବା ପାଇଁ ଚାହୁଁଛ, ଫାଇନାନ୍ସ ସେକ୍ଟରରେ ଏମ୍ ବି ଏ କରିବା ପାଇଁ ଚାହୁଁଛ, ତାହେଲେ ଏହା ମଧ୍ୟ ଭଲ ରହିବ। ତୁମେ ଏଚ୍ ଆର୍ ରିଲେଟେଡ୍ ଫାଇନାନ୍ସ କଲେ ବା ଏଚ୍ ଆର୍ ରିଲେଟେଡ୍ ଏମ୍ ବି ଏ କଲେ, ଫାଇନାନ୍ସ ନାହିଁ ଏଚ୍ ଆର୍ରେ ତୁମେ ଏମ୍ ବି ଏ କଲେ, ଏହା ମଧ୍ୟ ତୁମ ପାଇଁ ଭଲ ରହିବ। ହୁଏତ ଆଇ ଟି କୋର୍ସ କରିଛ, ଆଇ ଟି ସେକ୍ଟରରେ ତୁମେ ଏଚ୍ ଆର୍ ରିଲେଟେଡ୍ କିଛି ପୋଷ୍ଟରେ ମଧ୍ୟ କାମ କରିପାର। ତେବେ ଆନିମେସନ୍ କିମ୍ବା ଏଚ୍ ଆର୍ ଏମ୍ ବି ଏ ତାକୁ କର ବର୍ତ୍ତମାନ, ଯେଉଁଟାକି ଭବିଷ୍ୟତ ପାଇଁ ତୁମେ ବହୁତ ସହାୟକ ହେବ। ଆଜ୍ଞା ସାର୍, ଆଉ ଗୋଟେ କଲ୍ ନେଇଯିବା ବର୍ତ୍ତମାନ। ହ୍ୟାଲୋ, ନମସ୍କାର, କିଏ କହୁଥିଲେ, କାହା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ମୁଁ ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଲା 8 January। ହଁ, 8 January ମସିହା କୁହନ୍ତୁ। 1981। ହଁ, ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ ରାତି 2:35। ଜନ୍ମସ୍ଥାନ ହେଲା ଯାଜପୁର। ଯାଜପୁର, ହଁ, ଓଡ଼ିଶା, ଯାଜପୁର। ଆଚ୍ଛା, ତ ଆପଣ ଯୋଉ 2:35 କହିଲେ, ତ ସକାଳ ହେଲେ କୋଉ ବାର ହବାର ଥିଲା? ସକାଳ ହେଲେ ରବିବାର ହେଇଯିବ। ସକାଳ ହେଲେ ଶନିବାର ଜନ୍ମ ହେଇଛନ୍ତି, ତ ରାତିରେ। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ତାଙ୍କ ଜବ୍ ବିଷୟରେ ଜାଣିବାକୁ ଚାହୁଁଛି। ଆଜ୍ଞା, ଠିକ୍ ଅଛି ମ୍ୟାମ୍, ଆପଣ ସାର୍ଙ୍କ ସହିତ ସିଧାସଳଖ ଆଲୋଚନା ରଖନ୍ତୁ ଏ ବିଷୟରେ। ହ୍ୟାଲୋ ସାର୍, ନମସ୍ତେ। ନମସ୍ତେ, କଲ୍ୟାଣ ମସ୍ତୁ, ଦୀର୍ଘଜୀବୀ ହବ। ଜାତକ ଯାହା ଇଏ ମିଷ୍ଟନଙ୍କର ଜାତକ ଦେଖୁଛି, ସ୍ୱାମୀଙ୍କର ଶନିବାର ରାତିରେ ଜନ୍ମ, ସକାଳ ହେଲେ ରବିବାର ହେବ, ଏ ତ? ଆଜ୍ଞା। ଆଚ୍ଛା, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8 ଜନ୍ମ ଜାତକ ଏବଂ ତୁଳା ଲଗ୍ନ, ଠିକ୍ ଅଛି? ଆଚ୍ଛା, ପ୍ରଶ୍ନ କ'ଣ ରହିଛି ଯେ କର୍ମକ୍ଷେତ୍ର ବିଷୟରେ କ'ଣ ଗୋଟେ ପଚାରିଲେ ଆପଣ, ଆଉ ଥରେ କହିବେ? ଆଚ୍ଛା, ଠିକ୍ ଅଛି। ଜାତକ ଯଦି ଦେଖିବା ତାହେଲେ ତୁଳା ଲଗ୍ନ ପାଇଁ କର୍ମେଶ ବା କର୍ମାଧିପତି ହେଉଛନ୍ତି ଚନ୍ଦ୍ରମା। କର୍ମେଶ ଜାତକରେ ନୀଚ ଅଛନ୍ତି ବା ଦୁର୍ବଳ ସ୍ଥିତି ରହିଛନ୍ତି ଜାତକରେ। ଜନ୍ମ ସମୟ ବେଳକୁ ବୁଦ୍ଧ ମହାଦଶାରେ ସ୍ୱାମୀ ଜନ୍ମଗ୍ରହଣ କରିଥିଲେ। ବୁଦ୍ଧ ପରେ କେତୁ, କେତୁ ପରେ ଶୁକ୍ର, ଶୁକ୍ର ପରେ ରବି, ବର୍ତ୍ତମାନ ରବି ମହାଦଶା ଜାତକରେ ଚାଲିଛନ୍ତି ଏବଂ ରବି ମହାଦଶାରେ ଚନ୍ଦ୍ର ଅନ୍ତର୍ଦ୍ଦଶା 2 December 2024 2/12/2024 ଶେଷ ହେବେ, ରବି ମହାଦଶା ଶେଷ ହେବେ। ତାପରେ ଚନ୍ଦ୍ର ମହାଦଶା 10 ବର୍ଷ ଧରିକି ଭୋଗ ହେବେ, 2 December 2024 2 December 2034 ପର୍ଯ୍ୟନ୍ତ, ଏଣ୍ଟର 10 ଇୟର୍ ଆଗକୁ ଡିସେମ୍ବର ପରେ ଚନ୍ଦ୍ର ମହାଦଶା ଭୋଗ ହେବେ। ଚନ୍ଦ୍ରରେ ଚନ୍ଦ୍ର, ଚନ୍ଦ୍ରରେ ମଙ୍ଗଳ, ଏଇଭଳି ସବୁ କଥା ଅଛି। ତେବେ ଜାତକକୁ ଯଦି ଆପଣ ପ୍ରଶ୍ନ ରହୁଛି ଯେ କର୍ମ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କର୍ମ ଚେଞ୍ଜ କରିବା ପାଇଁ ବର୍ତ୍ତମାନ ଯେହେତୁ ରବିରେ ଚନ୍ଦ୍ର, ତେଣୁ ସୁଯୋଗ ଅଛି, ଅପରଚ୍ୟୁନିଟି ଅଛି, କର୍ମ ଚେଞ୍ଜ କରିପାରିବେ, କୌଣସି ଅସୁବିଧା ନାହିଁ, ସ୍କୋପ୍ ମଧ୍ୟ ଅଛି। ତେଣୁ ୱିଦିନ୍ ଡିସେମ୍ବର, ଭେରି ସର୍ଟଲି ୱିଦିନ୍ ଡିସେମ୍ବର ବା ଏଣ୍ଡ ଅଫ୍ ଡିସେମ୍ବର 2024 2024 ଡିସେମ୍ବର ଶେଷ ପୂର୍ବରୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ସୁନିଶ୍ଚିତ ଭାବରେ କର୍ମ ପରିବର୍ତ୍ତନ ହେବ। କିନ୍ତୁ କିନ୍ତୁ ଗୋଟିଏ କଥା କହିବା କଥା, ମୁଁ ଦେଖୁଛି ସ୍ୱାମୀ ପରିଶ୍ରମୀ, କିନ୍ତୁ ଦଶମ ସ୍ଥାନରେ ରହୁଥିବାରୁ ଯେଉଁ ଜାଗାରେ ବି କର୍ମ କରୁଛନ୍ତି, ମୁଁ ଗୋଟିଏ କଥା କହିବି, କର୍ମ ଉତ୍ତମ ଲାଭ ଖତମ, ଅର୍ଥାତ୍ ବହୁତ ପରିଶ୍ରମ କରୁଛନ୍ତି, ବେନିଫିଟ୍ କିଛି ହେଇପାରୁନାହାନ୍ତି। ଅର୍ଗାନାଇଜେସନକୁ ବେନିଫିଟ୍ ଦେଉଛନ୍ତି, ତାଙ୍କ ବସ୍ ମାନେ, ତାଙ୍କ ସିନିୟର ମାନେ ବେନିଫିଟ୍ ପାଉଛନ୍ତି, ତାଙ୍କ କଲିଗ୍କୁ ବି ସାହାଯ୍ୟ ସହଯୋଗ କରନ୍ତି। ଟିକେ ଫ୍ରି ମାଇଣ୍ଡେଡ୍ ଲୋକ ସ୍ୱାମୀ, ଭାରି ଆନ୍ସିୟସ୍, ଉଚ୍ଚ ଅଭିଳାଷ ଲୋକ, ହାଇଲି ଆମ୍ବିସିୟସ୍, ଛୋଟିଆ ମୋଟିଆ ଜିନିଷ ତାଙ୍କର ତାଙ୍କୁ ପସନ୍ଦ ନାହିଁ, ପଇସା ଥାଉ ନଥାଉ ଭଲ ମଲ୍କୁ ଯିବି, ବ୍ରାଣ୍ଡେଡ୍ ଜିନିଷ ପିନ୍ଧିବି, ଦେଟ୍ ସେଇଭଳିଆ ତାଙ୍କର ନେଚର, ସତର ମିଛ, ବହୁତ ବହୁତ ଉଚ୍ଚ ମନା ଏବଂ ଜୀବନରେ ଘରଠାରୁ ପରିବାରଠାରୁ ଟଙ୍କାଟି ବି ସାହାଯ୍ୟ ନେଇନାହାନ୍ତି, ସିଏ ଜିରୋରୁ ସଂଘର୍ଷ କରି ତାଙ୍କ ଲାଇଫ୍ରେ ଯାଇଛନ୍ତି, ବହୁତ ଷ୍ଟ୍ରଗଲ୍ଫୁଲ୍ ତାଙ୍କ ଲାଇଫ୍। ଏବଂ ମାନେ ମୁଁ ଆପଣଙ୍କ ସ୍ୱାମୀ ବୋଲି ବା ଆପଣ କଲ୍ କରିଛନ୍ତି ବୋଲି ପ୍ରଶଂସା କରୁନାହିଁ, ବହୁତ ସୁନ୍ଦର ମଣିଷଟିଏ, ଭାରି ଭଲ ମଣିଷ, ମାନେ ଶୌଖିନିଆ ମଣିଷଟିଏ, ଭାରି ରାଜକୀୟ ମନା, ସିଏ ରୟାଲ ଟେଣ୍ଡେନ୍ସି, ଭଲ ଖାଇବି, ପିନ୍ଧିବି, ପାଞ୍ଚ ଲୋକଙ୍କୁ ଭଲ ବାଣ୍ଟିବି, ଟିକେ ସମାଜରେ ରେପୁଟେସନ୍ ମୋତେ ଦରକାର, ସମସ୍ତେ ଚାହାନ୍ତି, ସିଏ ଟିକେ ଅଧିକ ଆଶାବାଦୀ, ଅଧିକ ଶାନ୍ତି ଏବଂ ସେଇ ହିସାବରେ ଜଗି ରଖି ଚଳନ୍ତି, ତଥାପି ତାଙ୍କ ଉପରକୁ ଅଯଥା ବଦନାମୀ ଛିଟା ସବୁବେଳେ ଆସେ, କାରଣ ଯେହେତୁ ସରଳ ମନା ଆଉ ହେଲ୍ପଫୁଲ୍, ସେଥିପାଇଁ ବହୁ ସମୟରେ ଅସୁବିଧାରେ ପଡ଼ନ୍ତି। ଇଭିନ୍ ତାଙ୍କ ପରିବାରରେ ମଧ୍ୟ ଆପଣ ଗୋଟେ କଥା କହିଲେ, ଆପଣ ଅନ୍ତରାତ୍ମା କାନ୍ଦିବ, ପରିବାରରେ ମଧ୍ୟ ସେ ପୁଅ ହିସାବରେ ସବୁ ଦାୟିତ୍ୱ ନେଇକି ମଧ୍ୟ ତାଙ୍କର କିଛି ନାଁ ନାହିଁ, ଅନ୍ୟ ଭାଇ ଭଉଣୀକୁ ନିଜ ଶାଶୁ ଶ୍ୱଶୁର ଦେଖି ପ୍ରଶଂସା କରିବେ, ତାଙ୍କ ବାପା ମା ୟାଙ୍କୁ ପ୍ରଶଂସା କରିବେ ନାହିଁ ବହୁ ସମୟରେ, ଏଭଳିଆ ବି ହବ, ଏଇଟା ସତ୍ୟ ନା ମିଥ୍ୟା ମୋତେ କୁହନ୍ତୁ? ସବୁ କରିକି ମଧ୍ୟ କିଛି ଲାଭ ନାହିଁ, ଯେଉଁଟା କଷ୍ଟଦାୟକ କଥା, ସେ ନିଜ ମାନେ କ୍ୟାରିୟରରେ ନିଜେ ସଂଘର୍ଷ କରିଗଲେ, ସବୁ କଲେ,
କିନ୍ତୁ ନିଜ ବାପା ମାଆ ବି ବେଳେବେଳେ ଚିହ୍ନିବେ ନାହିଁ, ଇଏ ସବୁ କରିବେ, ଆଉ ଜଣେ କିଛି ନ କରିକି କ'ଣ ପାଞ୍ଚ ପଇସାରେ ଗୋଟେ କାମ କଲେ ସେ ପ୍ରଶଂସା ଅନ୍ୟ ଜଣେ, ଏଇଭଳିଆ ରହିବ। ତେବେ ଯାହା ବି ହଉ ଆପଣଙ୍କୁ ଗୋଟିଏ କଥା ଶେଷରେ କହିବି, ଫୋନ୍ ତ ବେଶୀ ସମୟ ଆମେ କଥା ହେଇପାରିବା ନାହିଁ, ଫିଜିକାଲି କେତେବେଳେ ଆପଣ ଆସିକି ଦେଖା କଲେ ବହୁତ ଭଲ ରହିବ, ଆପଏଣ୍ଟମେଣ୍ଟ ନେଇକି ଯେଉଁ ନମ୍ବର ସ୍କ୍ରିନ୍ରେ ଦେଉଛି। ତେବେ ସର୍ଟକଟ୍ ଆପଣଙ୍କୁ କହିବି, ଭବିଷ୍ୟତ ଜୀବନ ମିଷ୍ଟରଙ୍କର ବହୁତ ଭଲ ଅଛି, ଆପଣଙ୍କର ଯାହା ଜାତକ ମିଷ୍ଟରଙ୍କର ଦେଖୁଛି ବର୍ତ୍ତମାନ କର୍ମରେ ପରିବର୍ତ୍ତନ ତ ହେବ କହିଲି, ଆପଣଙ୍କ 2024 ଡିସେମ୍ବର ମଧ୍ୟରେ ଶେଷ ସୁଦ୍ଧା ପରିବର୍ତ୍ତନ ହେବ, ଯେଉଁ ପରିବର୍ତ୍ତନ ହେବ ସେ ପରିବର୍ତ୍ତନ ମଧ୍ୟ ସୁଖାଦପୂର୍ଣ୍ଣ ବା ସୌହାର୍ଦ୍ଦପୂର୍ଣ୍ଣ ରହିବ, ଭଲ ସ୍ଥିତି ରହିବ। ତାପରେ ମଙ୍ଗଳ ମହାଦଶା ଜାତକରେ ଆରମ୍ଭ ହେବେ, ଇଏ ଜାତକ ପାଇଁ ଯଦ୍ୟପି ତୁଳାଲଗ୍ନ ପାଇଁ ମଙ୍ଗଳ ଭଲ ନୁହନ୍ତି, ମାତ୍ର ଏ ଜାତକରେ ମଙ୍ଗଳ ଉଚ୍ଚସ୍ଥ ହୋଇଥିବାରୁ କେତୁଯୁକ୍ତ ହୋଇଥିବାରୁ ମଙ୍ଗଳ ନିଶ୍ଚୟ ଶୁଭଫଳ ପ୍ରଦାନ କରିବେ, ଏବଂ ଚନ୍ଦ୍ର ମହାଦଶା ମଧ୍ୟ ଆଗକୁ ଶୁଭଫଳ ପ୍ରଦାନ କରିବେ। ତ ଚନ୍ଦ୍ର ଆଗକୁ ରହୁଛନ୍ତି, ତାପରେ ମଙ୍ଗଳ, ତେଣୁ ଚନ୍ଦ୍ରରେ ଆପଣଙ୍କର ମଙ୍ଗଳ ଅର୍ଥାତ୍ ଆପଣ ଦେଖିବେ, ସମୟ ଟିପି ରଖନ୍ତୁ, 2 ଡିସେମ୍ବର 2024 2 ଅକ୍ଟୋବର 2025 2 ଡିସେମ୍ବର 2024 ଟିକେ ଟିପି ରଖନ୍ତୁ, କାରଣ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ପେନ୍ ପେପର୍ରେ ଟିପି ରଖନ୍ତୁ, 2 ଡିସେମ୍ବର 2024 2 ଅକ୍ଟୋବର 2025 ଅର୍ଥାତ୍ ଆସନ୍ତା ବର୍ଷ ଦଶହରା, ଏଇ ବର୍ଷ ଦଶହରା ତ ଅକ୍ଟୋବର, ଆସନ୍ତା ବର୍ଷ ଦଶହରା ପୂର୍ବରୁ ସୁନିଶ୍ଚିତ ଭାବରେ ଆପଣଙ୍କ ସ୍ୱାମୀ ଗୋଟିଏ ଜମି କ୍ରୟ କରିବେ, ଭୂମି କ୍ରୟ କରିବେ, କିମ୍ବା ଗୃହ ନିର୍ମାଣ କରିବେ, ଯଦି ଭୂମି ଅଛି ତାହେଲେ ତା ଦେହରେ ଘର ତିଆରି କାମ ଆରମ୍ଭ କରିବେ, କିମ୍ବା ଗୋଟେ ଗୃହ ତିଆରି ବା କ୍ରୟ କରିବେ, ଏଭଳି କଥା ଅଛି। ଭୂମି କ୍ରୟ, ଗୃହ କ୍ରୟ, ଗୃହ ନିର୍ମାଣର ପୂର୍ଣ୍ଣ ଯୋଗ 2 ଡିସେମ୍ବର 2024 2 ଅକ୍ଟୋବର 2025 ମଧ୍ୟରେ ରହିଅଛି, ଏ କଥା ଆପଣଙ୍କ ମନରେ ଅଛି କି ବର୍ତ୍ତମାନ? ହ୍ୟାଲୋ, ବୋଧହୁଏ ଫୋନ୍ଟି କଟିଯାଇଛି। ତେବେ ଆଗକୁ ଏଇ ଯୋଗ ରହିଛି ଜାତକରେ, ତେଣୁ ସୁନିଶ୍ଚିତ ଗୋଟେ ଭୂମି ବା ଜମି କ୍ରୟ କରିବେ, ଯେଉଁଟା ବହୁତ ଭଲ କଥା, ଫ୍ୟୁଚର ବହୁତ ଭଲ ଅଛି, ଚିନ୍ତାର କୌଣସି କାରଣ ନାହିଁ। ଆଜ୍ଞା ସାର୍, ଜାଣିବା ପାଇଁ ଚାହିଁବି କି ସାର୍ ଆଉ ଜଣେ କଲର୍ ଯୋଡି ହେଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ଜୁଲାଇ 7 ତାରିଖ ମ୍ୟାମ୍, ନମସ୍କାର। ଆଜ୍ଞା ଆଜ୍ଞା, କହୁଥିଲେ କାହା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ହଁ, ଭାବରୁ କହୁଥିଲି, ପୁଅ ବିଷୟରେ। ଠିକ ଅଛି, ପୁଅଙ୍କ ନାଁ କୁହନ୍ତୁ। ଜୁଲାଇ 7 ତାରିଖ 1992 ତାପରେ ଜନ୍ମ ସମୟ ଓ ସ୍ଥାନ କୁହନ୍ତୁ। ରାକେଶ ପ୍ରଧାନ 1992। ଠିକ ଅଛି, ସମୟ କୁହନ୍ତୁ ମ୍ୟାମ। ଆପଣ ଟିଭିର ଭଲ୍ୟୁମ୍ ଟା କମ କରନ୍ତୁ, 5:45 ସନ୍ଧ୍ୟା। ଜନ୍ମସ୍ଥାନ? ସନ୍ଧ୍ୟା 5:45। ଜନ୍ମସ୍ଥାନ କୁହନ୍ତୁ। ଆଜ୍ଞା ମ୍ୟାମ, ଆପଣ ଜନ୍ମସ୍ଥାନ କୁହନ୍ତୁ, 5:45। ଆପଣ ଜନ୍ମସ୍ଥାନ କୁହନ୍ତୁ, ପଞ୍ଚଭୂତି ସେଆଡ଼େ ରହିଥିଲୁ ତ, ଗଞ୍ଜାମ। କୋଉ ଜିଲ୍ଲାରୁ ଆପଣ କହୁଛନ୍ତି କହିଲେ? ନୟାଗଡ଼ ଜିଲ୍ଲା। ଠିକ ଅଛି, ନୟାଗଡ଼। କଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ? ପୁଅର ବାହାଘର ବିଷୟରେ ଆଉ ଦେହ ପାଗେ। ଆଜ୍ଞା ଠିକ ଅଛି, ସାରଙ୍କ ସହିତ ସିଧାସଳଖ ଆଲୋଚନା ରଖନ୍ତୁ। ହ୍ୟାଲୋ, ହ୍ୟାଲୋ ସାର, ସେ ତାଙ୍କ ପୁଅର ବିବାହ ବିଷୟରେ ହିଁ ଜାଣିବା ପାଇଁ ଚାହୁଁଛନ୍ତି। ସେ ବହୁତ ଖୁସି ହେଇଛନ୍ତି, ଏକ୍ସାଇଟମେଣ୍ଟ ହେଇଛନ୍ତି, ଯୋଉଟା କି ଫୋନ କରିବା ସମୟରେ ମଧ୍ୟ ସେ ଟିଭିର ଭଲ୍ୟୁମ୍ କରୁଛନ୍ତି କିମ୍ବା କାହା ସାଙ୍ଗେ ଗପୁଛନ୍ତି ଯେ ଆମେ ଲାଗିଛି କଲ। ଏନିୱେ, ଚିତ୍ରା ନକ୍ଷତ୍ର ଏବଂ କନ୍ୟା ରାଶି 14/6 ଧନୁ ଲଗ୍ନ, କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ଧନୁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ପୁଅ। ତାଙ୍କର ପ୍ରଶ୍ନ ହେଉଛି ଯେ ପୁଅର ବାହାଘର କେବେ ହେବ? ଦେଖନ୍ତୁ, ସପ୍ତମ ସ୍ଥାନରେ ରହିଛନ୍ତି ରବି, ଶୁକ୍ର, କେତୁ, ସପ୍ତମ ଏସ୍ ହେଉଛନ୍ତି ବୁଦ୍ଧ, ଏବଂ ବୁଦ୍ଧ ରହିଛନ୍ତି ଜାତକରେ ଅଷ୍ଟମରେ, ମଙ୍ଗଳଙ୍କ ଦୃଷ୍ଟି ରହିଛି। ତେଣୁ ବାହାଘର ହେବାଟା ବଡ଼ କଥା ନୁହେଁ, ମୁଁ ଆପଣଙ୍କୁ କହିବି, ବିବାହ ପରେ ଏ ଜାତକରେ ବହୁତ କିଛି ସମସ୍ୟା ରହିଛି। ଅପ୍ରିୟ ସତ୍ୟ କଥା ହେଉଛି, ବିବାହ ପରେ ବହୁତ ଅଶାନ୍ତି ରହିଛି ଜାତକରେ, ପାରିବାରିକ ସମସ୍ୟା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଣ୍ଡଗୋଳ, ବୋହୂ ଆସିଲେ ଶାଶୁ କଥା ଆପଣ ସାଙ୍ଗରେ ଗଣ୍ଡଗୋଳ, ଏଇଭଳି କଥା ସବୁ ଅଛି। ଏଇଟା ହୁଏତ ଆପଣ ଶୁଣିବାକୁ କଷ୍ଟ ଲାଗୁଛି, ଏଇଟା ଅପ୍ରିୟ ସତ୍ୟ କଥା। ରାଣୀ ହେ ଶୁଣ ବାଣୀ ମୋହର, ପଡ଼ିବ ଉଠିବ ରାଜନହର, ଏଇଭଳିଆ କଥା ଜାତକରେ ଅଛି। ଅର୍ଥାତ୍ ବିବାହ ପରେ ପାରିବାରିକ ସମସ୍ୟା ବହୁତ ଅଛି, ସ୍ୱାମୀ ପୁଅ ବୋହୂ ଭିତରେ ଝଗଡ଼ା, ଶାଶୁ ବୋହୂ ଭିତରେ ଝଗଡ଼ା, ତାଙ୍କ ଘର ଲୋକଙ୍କ ସାଙ୍ଗରେ ଝଗଡ଼ା, ଏଭଳି କଥା ଅଛି। ତେଣୁ ଆଗ୍ରତମ ଜାଗ୍ରତମ ସାରହ, ଆଗକୁ ଏଗୁଡ଼ା ସବୁ ଘଟିବାକୁ ଯାଉଛି, ତେଣୁ ବର୍ତ୍ତମାନ ଜାଗ୍ରତ ହେବା ଆବଶ୍ୟକ, ଅର୍ଥାତ୍ ସତର୍କ ହେବା ଆବଶ୍ୟକ।
ବିନା ଜାତକ ମେଳକରେ ବିବାହ କରିବେ ନାହିଁ, ନମ୍ବର ୱାନ୍ ପଏଣ୍ଟ। ନମ୍ବର ଟୁ, ଯେଉଁଠି ଜାତକ ମେଳକ କରିବେ କେବଳ ନାମ ରାଶି କିମ୍ବା ଦଶ ମେଳକ, ରାଶି ରାଶି ମେଳକ, ନାଁକୁ ନାଁ, ୟା ନାଁ ହେଉଛି ପୁଅ ନାଁ ହେଉଛି ଧର ଚକ୍ରଧର, ଝିଅ ନାଁ ହେଉଛି ବିଷ୍ଣୁପ୍ରିୟା, ସେମିତି କରିବେ ନାହିଁ। ୟା ନାଁ ଟିମା, ତା ନାଁ ରିମା, ଏଭଳିଆ ଜାତକ ମେଳକ କରିବେ ନାହିଁ, ନହେଲେ ଅସୁବିଧାରେ ପଡ଼ିବେ। ଭଲ ଭାବରେ ଜନ୍ମ ତାରିଖ, ସମୟ, ସ୍ଥାନ, ଲଗ୍ନ ଏବଂ ଗ୍ରହ ସ୍ଥିତିକୁ ଦେଖି ଜଣେ ବିଜ୍ଞ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଯଦି ଜାତକ ମେଳକ କରିବେ, ତାହେଲେ ହୁଏତ ଭବିଷ୍ୟତ ବୈବାହିକ ଜୀବନରେ ସମସ୍ୟା ଗୁଡ଼ିକ କିଛି କାଂଶରେ ଲାଘବ ହେବ, ନଚେତ ବହୁତ ସମସ୍ୟା ବିବାହ ପରେ ରହିଛି ବା ବିବାହ ବିଚ୍ଛେଦ ଭଳି ସ୍ଥିତି ମଧ୍ୟ ରହିଛି। ତେବେ ଜାତକରେ ବିବାହ ଘରଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ସ୍ଥିରୀକୃତ ହେବ। ବିବାହର ନିର୍ଦ୍ଦିଷ୍ଟ ଭାବରେ ସମୟସୀମା ଯଦି ଦେଖିବା, ତାହେଲେ ବିବାହ ଏ ଜାତକରେ 2025 ମସିହା ଜୁଲାଇ ମାସ 22 ତାରିଖ ପୂର୍ବରୁ, ଅର୍ଥାତ୍ ଆପଣ ଏଇ ଡିସେମ୍ବର ଠାରୁ 24 ଡିସେମ୍ବରରୁ 2025 22 ଜୁଲାଇ 22/7/25 ପୂର୍ବରୁ ବିବାହ ସ୍ଥିରୀକୃତ ହେବ। ତେଣୁ ବିବାହ ଆଗକୁ ହେଇଯିବ, ଜଲ୍ଦି ହେଇଯିବ, ସେଥିରେ କିଛି ସମସ୍ୟା ନାହିଁ, କିନ୍ତୁ ଜାତକ ମେଳକ କରିବାକୁ ବାରମ୍ବାର ମୋର ପରାମର୍ଶ ରହିଲା। ଆଜ୍ଞା ସାର୍, ଆମେ ଯାହା ଆଲୋଚନା କରୁଥିଲେ କି ବୈବାହିକ ଜୀବନରେ କଳହ ଏବଂ ବିଚ୍ଛେଦର କାରଣ ବିଷୟରେ, ତ ବର୍ତ୍ତମାନ ଆମେ ନିରାକରଣ ସଂକ୍ଷିପ୍ତରେ ଆଲୋଚନା ରଖିବା, କାରଣ ବର୍ତ୍ତମାନ ସମୟ ଇଙ୍ଗିତ କଲେଣି ୱାଇଣ୍ଡ ଅପ୍ କରିବା ପାଇଁ। ନିଶ୍ଚୟ ଆଜ୍ଞା, ବଡ଼ କଥା ହେଉଛି ଯେ ଦାମ୍ପତ୍ୟ ଜୀବନରେ ପରସ୍ପର ପ୍ରତି ଭଲ ପାଇବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନିହାତି ଆବଶ୍ୟକ। ଏବଂ ଯେଉଁ କଥା କହିଲି, ଯେମିତିକି ଏଇ ଜାତକଟି ଲାଷ୍ଟ ଜାତକଟି ଯିଏ କଲର ଆମର ଥିଲେ, ଯେ ବିବାହ ପାଇଁ ସେ ଆଙ୍କସିୟସ୍, ବହୁତ ଲୋକ ଚାହାନ୍ତି ଯେ ପୁଅ ଝିଅର ବିବାହଟି ହେଇଗଲେ ସରିଗଲା କଥା, ଆମ ଟେନସନ୍ ବା ଆମେ ଦାୟିତ୍ୱମୁକ୍ତ ହେଇଗଲୁ। ବିବାହ ପରେ ହିଁ ଆଜ୍ଞା ଦେଖନ୍ତୁ, ପ୍ରାୟ ଆପଣ ବନ୍ଧୁବାନ୍ଧବ ଦେଖନ୍ତୁ, ସାଙ୍ଗସାଥି ଦେଖନ୍ତୁ, ରିଲେଟିଭ୍ଙ୍କୁ ଦେଖନ୍ତୁ, ବିବାହ ପରେ ହିଁ ଦେଖିବେ ଦାୟିତ୍ୱ ବଢ଼ିଯାଏ। କାରଣ କାହିଁ କ'ଣ ନା, ବୋହୂର ମନ ନେଇକି ଚଳିବାକୁ ପଡ଼େ। ଆଜିକାଲି ଯୁଗରେ ବୋହୂମାନେ ଶାଶୁର ମନ ନେଇକି ଚଳିବା ବହୁ କଷ୍ଟ ହେଇଗଲାଣି, ତ ବୋହୂମାନଙ୍କର ମନ ନେଇକି ଚଳିବାକୁ ପଡ଼ୁଛି, ବୋହୂର ମନ ନେଇ ଚଳିବାକୁ ପଡ଼େ। ପୁଅ ବୋହୂ ଭିତରେ କେମିତି ଭଲ ସମ୍ପର୍କ ରହିବ, ସ୍ୱାମୀ ସ୍ତ୍ରୀ ସେମାନେ କେମିତି ଭଲ ଚଳିବେ, ତାକୁ ଦେଖିବାକୁ ପଡ଼େ। ତାପରେ ଘରେ ଯଦି ନଣନ୍ଦ ଦିଅର ଏମାନେ ଅଛନ୍ତି, ବିବାହ ହେଇନାହାନ୍ତି, ତାହେଲେ ତାଙ୍କ ସାଙ୍ଗରେ ଆମ ବୋହୂର ସମ୍ପର୍କ କେମିତି ରହିବ। ପୁଅ ବୋହୂ ଜାଗାରେ ବଦଳି ଯାଏ ବୋଲି ବାପା ମାଆ ଚିନ୍ତା କରନ୍ତି ଯେ ବାହା ହେଇକିରି ପୁଅଟା ଆମର ବଦଳିଗଲା, ସେଇଟା ବହୁତ ସମୟରେ ଭୁଲ କଥା, ଭ୍ରମ ମନକୁ ପଳେଇ ଆସେ। ଯାହା ସେଇ ପୁଅ ସବୁ କରୁଥିବ, କିନ୍ତୁ ଠିକ୍ ସମୟରେ ଯଦି ବିବାହ ପରେ କିଛି ଟିକେ ଉଣା ହେଇଗଲା, ତାର ସଂସାର ହେଲା, ତାର ପିଲାଟି ହେଲା, କ'ଣ ହେଲା, ଯଦି କେତେବେଳେ କିଛି ନ କରିପାରିଲା, ତାହେଲେ ପୁଅ ଖରାପ ବା ବହୁତ ବତେଇ ଦେଲା, ଏଭଳି ମଧ୍ୟ ବହୁତ ସମୟରେ ହୁଏ। ବାସ୍ତବିକ ଅନେକ ସମୟରେ କାହିଁକି ଏଗୁଡ଼ା ଆଶଙ୍କା ଆସେ ନା, ଅନେକ ଜାଗାରେ ଦେଖାଯାଏ ବାସ୍ତବିକ ସେ ବି ହୁଏ। ବେଳେବେଳେ ବୋହୂମାନେ ମଧ୍ୟ ଖରାପ ପଡ଼ନ୍ତି, ବାପା ମାଆଙ୍କୁ କିଛି ଦିଅନି ବା ପରିବାର ପାଇଁ କିଛି କରନି, ନିଜେ ନିଜ ସୁଖକୁ ଅନେକ ବୋହୂ ମଧ୍ୟ ଦେଖିଥାନ୍ତି। ଅନେକ ଜାଗାରେ ଦେଖାଯାଏ ବୋହୂ ଚିନ୍ତା କରେ ଯେ ସ୍ୱାମୀଟି ତା'ର ଏବଂ ତା'ର ପିଲାଟି ତା'ର ଏବଂ ସେ ନିଜେ, ଏତିକି ଏମାନେ ଭଲ ରହିବେ, ଆଉ କାହା କଥା ଚିନ୍ତା କରେ ନାହିଁ, ଏମିତି ବି ଝିଅମାନେ ଆଜିକାଲି ଅଛନ୍ତି। ତେଣୁ ସେଥିପାଇଁ ଜାତକ ମେଳକର ଅର୍ଥ କ'ଣ ସେଇଟା ଆଗ ବୁଝିବା ଦରକାର। ଯେତେବେଳେ ଆପଣ ଜାତକ ମେଳକ ଅର୍ଥ କ'ଣ ମୁଁ କହିବି, ଗୋଟେ ଫିଲ୍ଟରାଇସନ୍, ଆପଣ ଗୋଟେ ତାକୁ ଫିଲ୍ଟର କରିବେ। ତ ପାଣି ଯେତେବେଳେ ଆପଣ ଧରନ୍ତୁ ଘରେ ଆଗରୁ ଦେଖିବେ ଆପଣଙ୍କର ବା ଆକ୍ୱାଗାର୍ଡ଼ ଲଗାଉଛନ୍ତି, କ'ଣ ପାଇଁ ଲଗାଉଛନ୍ତି, ଯେଉଁ ଆର ଲଗାଉଛନ୍ତି ଘରେ କ'ଣ ପାଇଁ ଲଗାଉଛନ୍ତି, ବା ଘରେ ଆପଣଙ୍କର ଯେଉଁ ଫିଲ୍ଟର ରଖୁଛନ୍ତି ଗାଁ ଗହଳିରେ କ'ଣ ପାଇଁ ରଖୁଛନ୍ତି, ଯେ ଯେଉଁ ଦୂଷିତ ପାଣି ଅଛି, ମଇଳା ପାଣି ଅଛି, ତା'ର ଫିଲ୍ଟରାଇସନ୍ ହୋଇକରି ଭଲ ପାଣିଟେ, ମାନେ ସ୍ୱଚ୍ଛ ପାଣି ବା ଜର୍ମ ଫ୍ରି ୱାଟର୍ ଜଣେ ପାଇପାରିବ, ସ୍ୱଚ୍ଛ ପାଣି ପାଇପାରିବ, ଜୀବାଣୁମୁକ୍ତ ପାଣି ବା ଜଳ ଜଣେ ପିଇପାରିବ, ଶୁଦ୍ଧ ପାଣି ଜଣେ ପାଇପାରିବ, ଶୁଦ୍ଧ ପାନୀୟ ପାଇପାରିବ। ସେଥିପାଇଁ ଆର ଘରେ ଲଗାହେଉଛି ବା ଘରେ ଲୋକ ଫିଲ୍ଟର ରଖିଛନ୍ତି, ସେଥିପାଇଁ ତାକୁ ଛାଣିବା ପାଇଁ, ସେଭଳି ଜାତକକୁ ଆପଣଙ୍କୁ ଛାଣିବାକୁ ପଡ଼ିବ, ଜାତକକୁ ଦେଖିବାକୁ ପଡ଼ିବ ଯେ ଆପଣଙ୍କ ପୁଅ ହୁଏତ ବହୁତ ଭଲ ହୋଇପାରେ। ବେଳେବେଳେ ଦେଖାଯାଏ ଗୋଟେ ଭଲ ଝିଅଟି ବି ବିବାହ ହୁଏ, ଝିଅ ମଧ୍ୟ ଭଲ, ଝିଅକୁ ବି ଦୋଷ ଦେବିନି, ଗୋଟେ ଭଲ ବୋହୂଟେ ଆସେ, ଗୋଟେ ଝିଅଟେ ଭଲରେ ଆସେ, ଭଲ ମନ ନେଇକି ଆସେ, କିନ୍ତୁ ଝିଅ ଭଲ ପୁଅ ଭଲ ତଥାପି ତାଙ୍କ ଭିତରେ ପଡ଼େ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇଯାଏ। ବେଳେବେଳେ ଦେଖାଯାଏ ବୋହୂର ଶାଶୁ ଶ୍ୱଶୁର ପରିବାର ସହିତ ସମ୍ପର୍କ ଭଲ, କିନ୍ତୁ ପୁଅ ବୋହୂର ପଡ଼ୁନାହିଁ। ଏମିତି ବର୍ତ୍ତମାନ ସମୟରେ ବହୁତ ଜାତକ ଦେଖିବାକୁ ଲୋକ ଆସୁଛନ୍ତି, ଶାଶୁମାନେ ନିଜେ କହିଛନ୍ତି, ବହୁତ ଭଲ ଶାଶୁ ମଧ୍ୟ ମୁଁ କହିବି ବା ଭଲ ସ୍ତ୍ରୀ ଲୋକ ସେମାନେ, ବୟସ୍କ ଲୋକ, ଯେ ଆଜ୍ଞା ବୋହୂଟି ଆମର ବହୁତ ଭଲ, ଆମ ପୁଅଟି ଯୋଗୁଁ ବର୍ତ୍ତମାନ ଡିଭୋର୍ସ ହେଇଗଲାଣି, ପୁଅ ଆମର କଥା ଶୁଣୁନି, ଏମିତି ବି ହୁଏ। ତେଣୁ ସବୁ ଜାଗାରେ ବୋହୂ ଖରାପ ବୋଲି କୁହାଯିବନି, କେତେକ ଜାଗାରେ ପୁଅ ବି ଖରାପ ହେଉଛନ୍ତି, କେତେକ ଜାଗାରେ ବୋହୂ ଖରାପ ପଡ଼ୁଛନ୍ତି। ତେଣୁ ଆପଣଙ୍କୁ ଜାତକଟାକୁ ଫିଲ୍ଟରେସନ୍ କରିବାକୁ ପଡ଼ିବ। ଫିଲ୍ଟରେସନ୍ କ'ଣ ନା, ଦେଖନ୍ତୁ ଆମର କୁହାଯାଏ 5 ମନ 52 ପ୍ରକୃତି, ତେଣୁ ଯଦି ପରସ୍ପର ସ୍ୱାମୀ ସ୍ତ୍ରୀ ଭିତରେ ଆନ୍ତରିକତା ରହିବ, ପରସ୍ପର ପ୍ରତି ଭଲ ପାଇବା ରହିବ, ପରସ୍ପର ପ୍ରତି ବହୁତ କ୍ଲୋଜିଂ ରିଲେସନ୍ ରହିବ, ଆନ୍ତରିକତା ରହିବ, ତାହେଲେ ଜଣେ
କିଛି ଗୋଟେ କରିବା ପୂର୍ବରୁ ବା ଗୋଟେ କଟୁ କଥା କହିବା ପୂର୍ବରୁ ଜଣେ ଚିନ୍ତା କରିବ ଯେ ମୋ କଥାରେ କାଳେ ମୋ ସ୍ତ୍ରୀ କଷ୍ଟ ପାଇବ କି, ମୋ କଥାରେ ମୋ ଶାଶୁଙ୍କୁ ମନ ଦୁଃଖ ହେବ କି, ବା ମୋ କଥାରେ ମୋ ସ୍ୱାମୀ ଦୁଃଖ ପ୍ରକାଶ କରିବେ କି। ପରସ୍ପର ଯେଉଁଠି ତ୍ୟାଗ ନଥିବ, ସମର୍ପଣ ଯେଉଁ କଥା ପ୍ରଥମରୁ କହିଲି, ତ୍ୟାଗ ଭଲ ପାଇବା ନଥିବ, ସେଠି କିଛି କାମ ଦେବ ନାହିଁ। ତେଣୁ ତ୍ୟାଗ ଏବଂ ସମର୍ପଣ ଭାବ କେତେ ରହିବ, କେତେ ପରିମାଣରେ ରହିବ ଏବଂ କେଉଁ ଜାତକର କେଉଁ ଜାତକ ପ୍ରତି ଆକର୍ଷଣ ଭାବ ରହିବ, ତାହା ଡିପେଣ୍ଡ କରେ ଜାତକର ଗ୍ରହ ସ୍ଥିତି ଉପରେ। ଯଦି ମୁଁ ସଦାବେଳେ କହେ, ଯଦି ରାଶ୍ୟାଧିପତି ଜାତକରେ ପରସ୍ପରର ମିତ୍ର, ଯଦି ଲଗ୍ନାଧିପତି ଜାତକରେ ପରସ୍ପରର ମିତ୍ର, ତାହେଲେ ଆପଣ ଜାଣନ୍ତୁ ଜାତକରେ ସେଇଠି 50% ଜାତକ ଆଗ ସୁଝିଗଲା। ଯେଭଳି ଭାବରେ କୁହାଯାଏ, ଯେମିତି ଆମ ଜେନେରାଲ ଆମ ଲାଇଫରେ ଆମେ ଦେଖୁ, ଆମର ଶତ୍ରୁ ଅଛନ୍ତି, ମିତ୍ର ଅଛନ୍ତି, ସମଭାବପନ୍ନ ଲୋକ ଅଛନ୍ତି, ନା ଶତ୍ରୁ ନା ମିତ୍ର, ଯୁଆଡ଼େ ଫାଇଦା ସେଆଡ଼କୁ ଯିବେ। ଆମ ଜୀବନ କାଳରେ ଆମେ ପଡ଼ୋଶୀଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ସେଭଳି ଦେଖୁ, ସେଭଳି ଜାତକ ମେଳକରେ ମଧ୍ୟ ସେ କଥା ଦେଖାଯାଏ। ଧରନ୍ତୁ ଜଣଙ୍କର ଲଗ୍ନ ମେଷ ଲଗ୍ନ, ମେଷ ଲଗ୍ନର ଉଦାହରଣ ସହିତ ଆପଣ ବୁଝାଉଛି, ମେଷ ଲଗ୍ନ, ମେଷ ଲଗ୍ନର ଅଧିପତି ହେଉଛନ୍ତି ମଙ୍ଗଳ। ଆଉ ଗୋଟେ ପିଲାକୁ ବିବାହ କଲେ, ଗୋଟେ ବୋହୁଟେ ଆଣିଲେ, ତା'ର ହେଉଛି ମିଥୁନ ଲଗ୍ନ ବା କନ୍ୟା ଲଗ୍ନ। ମିଥୁନ ଆଉ କନ୍ୟାର ଅଧିପତି କିଏ? ନା ବୁଦ୍ଧ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ମଙ୍ଗଳ ଏବଂ ବୁଦ୍ଧ ପରସ୍ପରର ତାତ୍କାଳିକ ଶତ୍ରୁ, ତତ୍କ୍ଷଣାତ୍ ଶତ୍ରୁ ଏବଂ ଘୋର ବିରୋଧୀ, ଘୋର ଶତ୍ରୁ। ଆପଣ ନେଉଳ ସହିତ ସାପର କେବେ ମିତ୍ରତା ହୋଇପାରିବ କି? ସେଇଭଳିଆ କଥାବାର୍ତ୍ତା। ଇଏ ଖାଲି ମଣିଷ ମଣିଷ ବିବାହ କରିଦେଲେ ସିନା, କିନ୍ତୁ ତାଙ୍କ ଲଗ୍ନ ସେଇଭଳିଆ, ତେଣୁ ସେମାନେ କେବେ ଏକାଠି ଚଳିବେ ନାହିଁ। ଛୋଟ ଛୋଟ କଥାରେ ତାଙ୍କର ଆଇଡିଓଲୋଜି ଫରକ ରହିବ, ଚିନ୍ତାଧାରା ଭିନ୍ନ ରହିବ, ଜଣେ ଗୋଟେ କଥା କହିବ ଆଉ ଜଣେ ଆଉ ଗୋଟେ କଥା କହିବ, ତାଙ୍କ ଭିତରେ ଗୋଟେ ସମର୍ପଣ ବା ଗୋଟେ ଭଲ ପାଇବା ତାଙ୍କ ଭିତରେ ବଣ୍ଡିଂ ହେବ ନାହିଁ। ଆପଣ ଦେଖିବେ ବହୁତ ଲୋକ ସଂସାରରେ ଅଛନ୍ତି, ବିବାହ ହେଇକିରି ଏମିତି ପିଲା ଛୁଆ ହେଇଗଲେ 5-7 ବର୍ଷ 10 ବର୍ଷ କାଟିକି ଚାଲିଛନ୍ତି, କିନ୍ତୁ ତାଙ୍କ ଭିତରେ ମଧୁରତା ନାହିଁ। ବେଳେବେଳେ ଲୋକ କହନ୍ତି ନା, ସାର୍ ବାହା ହେଇକିରି ଫସିଗଲି, ବାହା ହେଇକିରି ଅସୁବିଧାରେ ପଡ଼ିଲି, ଖାଲି ପିଲାଟା ଜନ୍ମ ହେଇଗଲା ଆଉ କିଛି କରିହେଉନି। ଏଇଭଳି ଲୋକ କୁହନ୍ତି ବହୁ ସମୟରେ, ବହୁତ ମୁଣ୍ଡ ଗଡ଼ାନ୍ତି, ବହୁତ ଟେନସନ୍ ହୁଅନ୍ତି, ବା ବେଳେବେଳେ ଝିଅ ପକ୍ଷରେ କୁହନ୍ତି ବିବାହ ତ ହେଇଯାଇଛି ଆଉ ସ୍ୱାମୀ ତ ମଦ ଫଦ ପିଉଛି, ଏହା କରୁଛି ତା ଯାଇଁ, ଆଉ ପିଲା ତ ହେଇଗଲାଣି, କ'ଣ କରିବା, ଆମେ ବାଧ୍ୟ ହେଇକିରି ଏମିତି ଚଳଉଛୁ, କାହିଁ କୁହନ୍ତି ଏ କଥା? କାରଣ ଆମ ହିନ୍ଦୁ ଧର୍ମ, ସନାତନ ଧର୍ମରେ ବିବାହର ବିକଳ୍ପ ନାହିଁ। ବିବାହ ମଣିଷ ଜୀବନରେ ଥରେ କରିବ ଏବଂ ସାରା ଜୀବନକୁ ତାକୁ ପାଳିବା ପାଇଁ ଗୋଟେ କମିଟମେଣ୍ଟ ବା ପ୍ରତିଶ୍ରୁତି କରିବ। ଯଦି ଆମେ ମଡ଼ର୍ଣ୍ଣ କଲଚରରେ ବଞ୍ଚୁଛେ ଯଦିଓ, କିନ୍ତୁ ଆମେ ପାଶ୍ଚାତ୍ୟ ଲୋକ ନୁହଁ। ଯଦି ଆମେ ଆମେରିକାରେ ଜନ୍ମ ହେଇଥାନ୍ତୁ, ଜର୍ମାନରେ ଜନ୍ମ ହେଇଥାନ୍ତୁ, ଫ୍ରାନ୍ସରେ ଜନ୍ମ ହେଇଥାନ୍ତୁ, ମେକ୍ସିକୋରେ ଜନ୍ମ ହେଇଥାନ୍ତୁ, ତାହେଲେ ସେଇଠି ବିବାହ ହେବା ଏବଂ ରିଲେସନରେ ରହିକିରି ପୁଣି ଭାଙ୍ଗିଯିବା ବିବାହ, ପୁଣି ରିମ୍ୟାରେଜ୍ କରିବା, ଡବଲ ମ୍ୟାରେଜ୍, ଟ୍ରିପଲ୍ ମ୍ୟାରେଜ୍, ବାର ବାର ମ୍ୟାରେଜ୍ କରିବା, ସେଇଟା ସମ୍ଭବ ହୁଅନ୍ତା। ହୁଏତ ଆ ଝିଅ ଭଲ ପଡ଼ିଲାନି, ଆମେ ଚେଞ୍ଜ କରିଦେଲୁ, ସ୍ୱାମୀ ଭଲ ପଡ଼ିଲାନି, ଚେଞ୍ଜ କରିଦେଲୁ, ବା ଅର୍ଥାତ୍ ଡିଭୋର୍ସ ଦେଇଦେଲୁ ବା ରିମ୍ୟାରେଜ୍ କଲୁ। କିନ୍ତୁ ଆଜିକା ସମୟରେ ବି ଦେଖନ୍ତୁ, ଗୋଟେ ଝିଅର ଯଦି ବିଚ୍ଛେଦ ହେଇଯାଉଛି ଆମ ଇଣ୍ଡିଆରେ, ଆମ ସନାତନ ଧର୍ମରେ, ସେଠି ବିବାହ ରିମ୍ୟାରେଜ୍ କରିବା ବହୁ କଷ୍ଟ। ସେଥିପାଇଁ ଆମକୁ ଗୋଟେ କମ୍ପ୍ରମାଇଜ୍ ଲାଇଫ ବହୁତ ସମୟରେ ଦେଖନ୍ତୁ, ବହୁତ ଲୋକ ବଞ୍ଚିବାକୁ ପଡିବ, ତେଣୁ ତା ପୂର୍ବରୁ ଜାତକ ମେଳକ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଭଲ ଭାବରେ ଯଦି ଜାତକ ମେଳକ କରିବେ, ତାହେଲେ କେବେ ହେଲେ ବୈବାହିକ ଜୀବନରେ ସମସ୍ୟା ହେବ ନା। ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମ ଆସିଛନ୍ତି ଆମ ନିମନ୍ତ୍ରଣ ରକ୍ଷା କରି। ଆପଣଙ୍କୁ ଧନ୍ୟବାଦ, ଏମ୍ବିସି ଟିଭିର କର୍ମକର୍ତ୍ତାଙ୍କୁ ଧନ୍ୟବାଦ, ଏବଂ ତା ସହିତ ଓଡ଼ିଶାର ଅଗଣିତ ଦର୍ଶକ, ଏମ୍ବିସି ଟିଭିର ଅଗଣିତ ଦର୍ଶକ ଯେଉଁମାନେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆମ କାର୍ଯ୍ୟକ୍ରମରେ ସମୟ ପରିବର୍ତ୍ତନ ହୋଇଛି, ଆପଣମାନେ ବର୍ତ୍ତମାନ ପ୍ରତ୍ୟେକ ଶନିବାର ଦିନ 5ଟାରେ ଆମକୁ ଦେଖିପାରିବେ, ସନ୍ଧ୍ୟା 5ଟାରେ ଆପଣ ଆରାମରେ ଖାଇ ପିଇ ଶୋଇ ଚା ଟିଫିନ୍ କରି ଆମକୁ ଦେଖନ୍ତୁ କାର୍ଯ୍ୟକ୍ରମକୁ, ଏବଂ ନୂଆ ନୂଆ କଥା ତଥ୍ୟ ଆପଣ ଶୁଣନ୍ତୁ, ଦେଖିବେ ଆପଣ କାର୍ଯ୍ୟକ୍ରମ ବହୁତ ଭଲ ଲାଗିବ, ମୂଲ୍ୟବାନ ମତାମତ ମଧ୍ୟ ନିଶ୍ଚୟ ଦିଅନ୍ତୁ ଆପଣ। ଆଜ୍ଞା ବହୁତ ବହୁତ ଧନ୍ୟବାଦ ସାର୍। ଆଜିର ଆଲୋଚନାର ବିଷୟବସ୍ତୁ ଥିଲା କି ବୈବାହିକ ଜୀବନରେ ବିଚ୍ଛେଦର କାରଣ ଏବଂ ନିରାକରଣ ସଂକ୍ରାନ୍ତରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଏପିସୋଡ଼ଟିକୁ ପୁନର୍ବାର ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏମ୍ବିସି ଟିଭି ୟୁଟ୍ୟୁବ୍ ପେଜ୍ ଏବଂ ଏମ୍ବିସି ଟିଭି ଫେସବୁକ୍ ପେଜ୍କୁ ଫଲୋ କରିପାରିବେ। ଆଉ ପୁଣି ଥରେ ଦେଖା ହେବ ଆସନ୍ତା ଶନିବାର ଦିନ ସନ୍ଧ୍ୟା 5ଟାରେ। ନମସ୍କାର।